दैत्यारी पुण्डरीकाख्यो वनमाली बलप्रियः। ब्रह्मा विष्णु वृष्णिवंशो मुरारी कृष्ण केशवः। श्रीराम सच्चिदानन्दो गोविन्द परमेश्वरः। विष्णुर्जिष्णुर्महाविष्णु प्रभविष्णु महेश्वरः। लोककर्ता जगन्नाथ महाकर्ता महाजसा। महर्षि कपिलाचार्यो लोकचारी सुरहरिः। आत्मा च जीवपालश्च सुरसंसारपालकः। एकोनेको मम प्रियो ब्रह्मवादी महेश्वरः। द्विभुजश्च चतुर्बाहु शतबाहु सहस्रकः। पद्मपत्र विशालाख्य पद्मगर्भ परोहरी। पद्महस्तो देवपाल दैत्यारी दैत्यनाशनः। चतुर्मूर्तिश्चतुर्बाहु चतुरानन सेवितः। हरे कृष्ण हरे कृष्ण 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 हरे हरे। हरे राम हरे राम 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 हरे हरे। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ମାନସ ପ୍ରଭୁ। ପ୍ରଭୁଜୀଙ୍କୁ ମୁଁ ତାଙ୍କୁ ଥରେ କଥା ହେଇଯାଆନ୍ତୁ ପ୍ରଭୁଜୀ, ହଁ। ଆଜ୍ଞା। ମାନସ ଆଜ୍ଞା, ହଁ। ପୋଷ୍ଟ ହେଲେ। ଆଜ୍ଞା, ନାଇଁ, ନହେଲେ କଥା କହିପାରିବେନି ତ, ମୁଁ ସେଥିପାଇଁ ତ ସେଟିଂ ସେମିତି କରାହେଇଛି। ହଁ, ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ମଙ୍ଗଳାଚରଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयूतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजन सहितं कृष्ण चैतन्य देवं। श्री राधा कृष्ण पादान सहगण ललिता श्री विशाखान्वितांश्च। हे कृष्ण करुणा सिंधो दीन बंधो जगत्पते गोपेश गोपिका कांत राधा कांत नमस्ते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरि प्रिये। वाञ्छाकल्पतरुर्भ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामिन् इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय। श्रील प्रभुपाद महाराज की जय। जय जय श्री राधे, जय जय श्री राधे। हरे कृष्णा। ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୁରୁ ତରଫରୁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆଜିର ଏଇ କାର୍ଯ୍ୟକ୍ରମକୁ, ଯୋଉଥିରେ ଆମେ 18 ଦିନରେ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରିବା ପାଇଁ ଚେଷ୍ଟା କରିବା। ଶ୍ରୀମଦ୍ ଭଗବତ ଗୀତା ଗୋଟେ ଏମିତି ଗ୍ରନ୍ଥ ଯାହାକୁ ବୁଝିବାକୁ ହେଲେ ଗୋଟିଏ ବର୍ଷ ବି କମ ପଡିଯିବ। ତେଣୁ 18 ଦିନ ଭିତରେ ୟାକୁ ଆମେ କମ୍ପ୍ଲିଟ କରିବା ସମ୍ଭବ ନୁହେଁ। ତଥାପି ଆମେ ଚେଷ୍ଟା କରିବା ଯେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କଣ କହିବା ପାଇଁ ଯାଉଛନ୍ତି, ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯଦିଓ ସର୍ବଥା ସବୁ ପ୍ରକାରେ ମୁଁ ଅଯୋଗ୍ୟ ଅଟେ, ତଥାପି ମତେ ଏଇ ସୁଯୋଗ ଦିଆଯାଇଛି, ମତେ କହିବା ପାଇଁ କୁହାଯାଇଛି। ଏଣୁକରି ମୁଁ ଇସ୍କନ ମାଙ୍ଗାଲୁରୁକୁ ପ୍ରତି ବହୁତ କୃତଜ୍ଞ ଏବଂ ନାମନିଷ୍ଠ ପ୍ରଭୁଙ୍କ ପ୍ରତି ମଧ୍ୟ କୃତଜ୍ଞ ଜଣାଉଛି। ଏବଂ ଇଏ ହଉଛି ଭଗବାନଙ୍କର ରସମୟ ବାଣୀ ନା। ଶ୍ରୀମଦ୍ ଭଗବତ ଗୀତା ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହା ଭଗବାନ ନିଜେ କହିଛନ୍ତି ନା। ଶ୍ରୀମଦ୍ ଭାଗବତମ ମାନେ ଶ୍ରୀମଦ୍ ଭଗବତ ଗୀତା, ଗୀତା ମାନେ ହଉଛି ଇଏ ହଉଛି ଭଗବାନଙ୍କର ଗୀତ। ତ ଯୋଉଟା ଭଗବାନଙ୍କର ଗୀତ, ତାକୁ ଏଇ ମାନବ ମୋ ଭଳିଆ ଜଣେ ତୁଚ୍ଛ ମାନବ କହିବା ଇଏ ସମ୍ଭବପର କଥା ନୁହେଁ। ଭଗବାନ ଯେତେବେଳେ କୃପା କରନ୍ତି, ତ ସେତେବେଳେ ଯେ କହିବା ପାଇଁ ଚେଷ୍ଟା କରେ, ଭଗବାନଙ୍କର ସେବାରେ ଉପସ୍ଥିତ ହୁଏ, ତା ଜିହ୍ବାରେ ଭଗବାନ ତାକୁ ସେ ଶକ୍ତି ପ୍ରଦାନ କରନ୍ତି, ବାସ କରନ୍ତି ଏବଂ ଭଗବାନ ହିଁ କୁହାଇଥାନ୍ତି। ଏଣୁ ଯଦି ଏଇ ଶ୍ରୀମଦ୍ ଭଗବତ ଗୀତାର ଯୋଉ ଆମର 18 ଦିନିଆ କୋର୍ସ ଅଛି, ଏଇ 18 ଦିନିଆ କୋର୍ସରେ 6ଟି କ୍ଲାସ, ପ୍ରଥମ 6ଟି କ୍ଲାସ ମତେ ନେବାର ଅଛି। ଏଣୁ ଏଇ ଯୋଉ କ୍ଲାସ ନେବାର ଅଛି, ଏ ଭିତରେ ଯଦି କୌଣସି ପ୍ରକାର, ଭଗବାନଙ୍କର ବାଣୀ ହଉଛି ଅମୃତ, କିନ୍ତୁ କହିବାରେ ଯଦି କୌଣସି ପ୍ରକାର ତ୍ରୁଟି ହେଇଯାଇଥାଏ, ତାହେଲେ ଆପଣ ମାନେ ନିଶ୍ଚିତ ଭାବରେ ନିଜର ବିଶାଳ ହୃଦୟର ପରିଚୟ ଦେବେ ଏବଂ ମୋର ସେଇ ଦୋଷକୁ ଧରିବେ ନାହିଁ, କ୍ଷମା କରିଦେବେ ବୋଲି ମୋର ଆଶା। ହରେ କୃଷ୍ଣ। ତେବେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାକୁ ଯିବା ପୂର୍ବରୁ ଆମେ ଟିକେ ଚିନ୍ତା କରିବା ଯେ ଶ୍ରୀମଦ୍ ଭଗବତ ଗୀତାକୁ ଜଣେ କାହିଁକି ପଢିବ ନା, ଆମେ କାହିଁକି ଚାହିଁବା ଯେ ଆମେ ଶ୍ରୀମଦ୍ ଭଗବତ ଗୀତାକୁ ପଢିବୁ। ଗୀତା କଣ? ଯେମିତି ଆମେ କହିଲେ ଯେ ଭଗବାନଙ୍କର ଗୀତ। ଆଉ ଆମେ ଦେଖୁ ସଂସାରରେ ଗୀତା ପଢିଲେ ମୋର କଣ ଲାଭ ହବ, କାହିଁକି ମୁଁ ଗୀତାଟା ପଢିବି ନା? ଜଣେ ଲୋକ ଭାବିପାରେ ମୁଁ ତ ସବୁ ଠିକ ଠିକ କାମ କରୁଛି, ମୁଁ କାହାରି ପ୍ରତି କୌଣସି ଅନ୍ୟାୟ କରୁନାହିଁ, ମୁଁ ମୋର କାମ କରୁଛି, ମୋର ଡେଲି ରୁଟିନ କରୁଛି, ମୁଁ ଲୋକଙ୍କୁ ସାହାଯ୍ୟ ବି କିଛି କିଛି କରୁଛି, ଆଉ ମୁଁ ମୋ ହିସାବରେ ଚଳୁଛି, ମତେ ଶ୍ରୀମଦ୍ ଭଗବତ ଗୀତା ଜାଣିବାର ଆବଶ୍ୟକତା କଣ ଅଛି, ମୁଁ କିଛି ନାହିଁ। କିଛି ଲୋକ କର୍ମକୁ ହିଁ ଭଗବାନ ବୋଲି କହନ୍ତି। ତ ଏଇଭଳି ସ୍ଥିତିରେ ଆମେ ଯଦି ଭାବିବା ତାହେଲେ ଶ୍ରୀମଦ୍ ଭଗବତ ଗୀତା ଜଣେ କାହିଁକି ପଢିବ ନା? ଆମେ ଏଇଟା ଚିନ୍ତା କରିବା ଯେ ଆମେ ଯେତେବେଳେ ଗୋଟେ ଫୋନ କିଣୁ, ଧରିନିଅନ୍ତୁ ଗୋଟେ ଛୋଟିଆ ମୋବାଇଲ ଫୋନ କିଣୁ କିମ୍ବା ଗୋଟେ ୱାସିଂ ମେସିନ କିଣୁ, ସେଥିରେ କଣ ହେଇଥାଏ ନା ଗୋଟେ ମ୍ୟାନୁଆଲ ଦେଇଥାଏ, ଯେ ଏଇ ମ୍ୟାନୁଆଲ ଟା ଅନୁସାରେ ଆପଣ ଯଦି ପଢିକି ତାକୁ ଚଳେଇବେ, ଗୋଟେ ୱାସିଂ ମେସିନ ରେ କେତେ ପାଣି ଦବାର ଅଛି, କେତେ କପଡା ଦବାର ଅଛି, ନା କେମିତି କଲେ ସେଇ ମେସିନ ଟା ଭଲ ଭାବରେ କାମ କରିବ ଏବଂ ସେ ବେଶୀ ଦିନ ଲଙ୍ଗ ଲାଷ୍ଟିଂ ହବ, ଠିକ ଠିକ ଭାବରେ ତାର କାମ ହେଇପାରିବ। ଆମେ ତାକୁ ଯଦି ଲଙ୍ଗ ଲାଷ୍ଟିଂ ହବ, ଯଦି ତା ମାନୁଆଲ କୁ ପଢିବା ଏବଂ ସେ ମାନୁଆଲ ଅନୁସାରେ ଚଳିବା, ତାହେଲେ ସେ ପ୍ରପରଲି କାମ କରିବ ଏବଂ ଆମେ ତାର ପ୍ରକୃତ ସୁଫଳ ପାଇବା। ଯଦି ଆମେ ତାକୁ ମାନୁଆଲ କୁ ନ ପଢିବା କିମ୍ବା ମାନିବ, ଯଦି ପଢିକି ତାକୁ ଡିସିପ୍ଲିନ କୁ ନ ମାନିବା, ତାର ଯୋଉ ପ୍ରପର ୱେରେ ନ ମାନିବା, ତାହେଲେ କଣ ହବ ନା ବହୁତ ଜଲଦି ସେ ଜିନିଷଟା ଖରାପ ହେଇଯିବ ବା ସେ ଠିକ ଭାବରେ ପ୍ରପରଲି ୱାର୍କ ହବନି, କପଡା ଠିକ ଭାବରେ ସଫା ହବନି, ମୋବାଇଲ ଗୁଡାକ ଯଦି ଆମେ ଠିକ ଭାବରେ ନ ଚଲେଇବା ବିଲକୁଲ ହିଁ ସେଟା ଫଙ୍କସନ ହିଁ କରିବନି। ତାକୁ କେମିତି କଣ ଚଳେଇବାର ଅଛି ତାକୁ ଜାଣିବାର ଶିଖିବାର ଅଛି। ତ ଗୋଟେ ଛୋଟିଆ ଜିନିଷ ଭୌତିକ ଜଗତରେ ଆମେ ଯେତେବେଳେ କିଣୁ ତା ସାଙ୍ଗରେ ଗୋଟେ ମାନୁଆଲ ଦିଆଯାଇଥାଏ ନା। ତ ଇଏ ଯୋଉ ମାନବ ଶରୀର, ଇଏ ମାନବ ଶରୀର ହଉଛି ଅମୂଲ୍ୟ ନା। ଆମେ ୟାର ଗୋଟେ ଗୋଟେ ଅଙ୍ଗକୁ ଯଦି ଦେଖିବା ଅଲଗା ଅଲଗା ଭାବରେ ନା, ଗୋଟେ ଆଖି ଡୋନେଟ କଲେ ବା ଜଣେ ଯଦି ବିକ୍ରି କରିବ, ହଁ, ଲକ୍ଷେ ଟଙ୍କା ଦେଲେ କି ଗୋଟେ ଆଖି ଦବା ପାଇଁ ଚାହିଁବେ ନାହିଁ। ଗୋଟେ କିଡନୀ ଆପଣ କିଣିବା ପାଇଁ ଚାହିଁଲେ ଆପଣଙ୍କୁ ବହୁତ କିଛି ଯଦି ଦରକାର, ତାହେଲେ କୋଟି ଟଙ୍କା ଦେଲେ ତୁ ଦେଇଦେ କହିଲେ କେହି ସହଜରେ ଦେବେନି, ତ ହାର୍ଟ ଟା ଦେ କହିଲେ ଦେବେନି। ଏଣୁ ଏ ମାନବ ଜୀବନ ହଉଛି, ମାନବ ଶରୀର ଗୋଟେ ଅମୂଲ୍ୟ ଶରୀର, ଅମୂଲ୍ୟ ଦ୍ରବ୍ୟ ଅଟେ। ଭଗବାନଙ୍କର ସୃଷ୍ଟିରେ ସବୁଠାରୁ ବିଶିଷ୍ଟ ବିଶେଷ ସୃଷ୍ଟି ଯଦି କିଛି ଅଛି କିମ୍ବା ବିଶେଷ ବସ୍ତୁକୁ ସୁନା ରୂପା ହୀରା କୌଣସି ଜିନିଷ ମାନବ ଶରୀର ଠାରୁ ଅଧିକ ମୂଲ୍ୟବାନ ନୁହେଁ। ମଣିଷ ବଞ୍ଚିବା ପାଇଁ ତାର ସବୁ କିଛିକୁ ଦାଉରେ ଲଗେଇ ଦିଏ ଆଉ ତା ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ। ତ ଏଇ ଶରୀର ପ୍ରାପ୍ତ ହେଇ କଣ ଏଇ ଶରୀର ପାଇଁ କୌଣସି ମାନୁଆଲ ନାହିଁ? ନିଶ୍ଚିତ ଭାବରେ ଏଇ ଶରୀର ପାଇଁ ବି ଗୋଟେ ମାନୁଆଲ ଅଛି ନା। ଯେମିତି ଯେମିତି ଗୋଟେ ପ୍ରଡକ୍ଟ ନା, ଯେତେବେଳେ ଯେ ମ୍ୟାନୁଆଲ ଦିଏ, କିଏ ଦିଏ? ଯେ ମ୍ୟାନୁଫ୍ୟାକ୍ଚରର, ସେ ହିଁ ସେ ପ୍ରଡକ୍ଟର ମ୍ୟାନୁଆଲକୁ ଦେଇଥାନ୍ତି। ସେମିତି ଏଇ ଶରୀର ଭଗବାନଙ୍କର ଅବଦାନ ଅଟେ। ଏଣୁ ଭଗବାନ ହିଁ ତାକୁ ମ୍ୟାନୁଆଲ ରୂପରେ ଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଏବଂ ଏଇ ଶ୍ରୀମଦ୍ ଭଗବତ ଗୀତାକୁ ଆମେ କାହିଁକି ପଢିବା ନା, ଏ ହଉଛି ଆର୍ଷ ଗ୍ରନ୍ଥ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏଥିରେ କୌଣସି ମିଲାବଟ ନାହିଁ, ଏଥିରେ କୌଣସି ଜିନିଷ ମିଶି ନାହିଁ। କୁହାଯାଏ ଶ୍ରୀମ ଶଙ୍କରାଚାର୍ଯ୍ୟ ତାଙ୍କର ଯୋଉ ଗୀତାର ମହାତ୍ମ୍ୟରେ ଲେଖିଛନ୍ତି ଯେ ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଗୀତାମୃତମ୍। ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଗୀତାମୃତମ୍ ମହାତ୍ମୃତ। ତ ଭଗବାନ କହୁଛନ୍ତି, ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଯଦି ସମସ୍ତ ଉପନିଷଦ ଯଦି ଗୋଟେ ଗାଈ ହୁଅନ୍ତି, ଆଉ ସେ ଗାଈକୁ ଦୁହିବା ବାଲା କିଏ? ଭଗବାନ ଶ୍ରୀ କୃଷ୍ଣ ନିଜେ। ଏବଂ ସେ ତାର ବାଛୁରୀ କିଏ? ସେ ଗାଈର ବାଛୁରୀ ହଉଛନ୍ତି ଅର୍ଜୁନ। ଏବଂ ତାର ଯୋଉ ଦୁଗ୍ଧ ଯୋଉ ଭଗବାନ ଦୁହିଁଲେ, ସେ ଦୁଗ୍ଧ ହଉଛି ଗୀତାମୃତ, ଗୀତାର ଅମୃତ। ଯୋଉ ଗୀତା ରୂପକ ଯୋଉ ଜ୍ଞାନ ମିଳିଲା, ସେ ହଉଛି ତାର ରସ, ଗୋରସ। ଏବଂ ଏଇ ଗୋରସକୁ ପାନ କରିବାର ପ୍ରଥମ ଅଧିକାରୀ କିଏ? ଯେମିତି ଗାଈର କ୍ଷୀରକୁ ପାନ କରିବାର ପ୍ରଥମ ଅଧିକାରୀ ତାର ବାଛୁରୀ ହେଇଥାଏ ନା। ବାଛୁରୀ ପାନ କଲା ପରେ ଅନ୍ୟ ଲୋକମାନେ ପାନ କରନ୍ତି, ଏବଂ ଅନ୍ୟ ଲୋକ ଯେତେବେଳେ ସେଇ କ୍ଷୀରକୁ ପାନ କରନ୍ତି, ସେମାନେ ତାଙ୍କର ଧୀ ଶକ୍ତି ବଢେ, ତାଙ୍କର ବଳ ବଢେ, ତାଙ୍କର ଆୟୁ ବଢେ, ଏବଂ ସେମାନେ ବୁଦ୍ଧିମାନ ହୁଅନ୍ତି ନା। ତ ସେଇ ଭଳିଆ ଭଗବାନ ଯୋଉ ଏଇ ଶ୍ରୀମଦ୍ ଭଗବତ ଗୀତା ଦେଇଛନ୍ତି, ଯେତେବେଳେ ସେ ଭଗବାନ ୟାକୁ ଦୋହିଲେ, ତାର ପ୍ରଥମ ଅଧିକାରୀ ହଉଛନ୍ତି ଅର୍ଜୁନ, ଯାହାଙ୍କୁ ସେ ଯୁଦ୍ଧ କ୍ଷେତ୍ରରେ, କାହିଁକି ନା ସେ ପିଓର ଡିଭୋଟି, ପୂର୍ଣ୍ଣ ଭାବରେ ସେ ଆ କଣ କହନ୍ତି, ଶୁଦ୍ଧ ଭକ୍ତ। ଏଣୁ ଶୁଦ୍ଧ ଭକ୍ତଙ୍କୁ ଭଗବାନ ପ୍ରଥମେ ପ୍ରଦାନ କଲେ ଏବଂ ସେଇ କ୍ଷୀରକୁ ଯୋଉଟା ଅର୍ଜୁନଙ୍କୁ ପ୍ରଦାନ କଲେ, ଅର୍ଜୁନଙ୍କ ମାଧ୍ୟମରେ ଆମ ଜଗତର ଲୋକମାନେ ସେଇ ଜ୍ଞାନକୁ ଆମେ ପ୍ରାପ୍ତ ହେଲୁ। ଏବଂ ଆମେ ଯେତେବେଳେ ତାକୁ ପଢିବା, ଆମେ ଯେତେବେଳେ ତାକୁ ଶିଖିବା, ଜାଣିବା, ବୁଝିବା, ସେତେବେଳେ ଆମ ଜୀବନରେ ମଧ୍ୟ ସେଇଭଳିଆ ଉନ୍ନତି ଲାଭ କରିବା। ଏବଂ ଯେମିତି ଗୋଟେ ୱାସିଂ ମେସିନ ପାଇଁ ଗୋଟେ ମାନୁଆଲ ଅଛି ତାକୁ ଚଳେଇବା ପାଇଁ, ପ୍ରପରଲି ମଣିଷ ଜୀବନକୁ ଚଳେଇବା ପାଇଁ ସେଇଭଳିଆ ମାନୁଆଲ ଦେଇଛନ୍ତି ଭଗବାନ ଶ୍ରୀମଦ୍ ଭଗବତ ଗୀତା। ଯଦି ଏଇ ଗୀତାକୁ ଆମେ ପଢିବା ଏବଂ ୟାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ପାଇବା ନା। ଜୀବନରେ ସମସ୍ତେ ଶାନ୍ତି ଚାହାନ୍ତି, ଆନନ୍ଦ ଚାହାନ୍ତି, କିନ୍ତୁ ଆନନ୍ଦ ପାଇବା ପାଇଁ ଜୀବ କଣ କରେ? ଏଇଠି ସେଠି କୋଉଠି ମୁଁ ଖାଇ ପକେଇଲେ ମତେ ଆନନ୍ଦ ମିଳିବ, କୋଉଠି ଗୋଟେ ସିନେମା ଦେଖି ପକେଇଲେ ଆନନ୍ଦ ମିଳିବ, ନା କୋଉଠି ଆଉ ଗୋଟେ ମୋ ସାଙ୍ଗସାଥି କାହାକୁ ଗୋଟେ ଭେଟି ପକେଇଲେ ମୋର ଆନନ୍ଦ ମିଳିବ। ଏଇଭଳିଆ ସେ ବିଭିନ୍ନ ଆଡକୁ ଧାଏଁ ନା, କୋଉଠି ମତେ ଶାନ୍ତି ମିଳିବ, କୋଉଠି ମତେ ଆନନ୍ଦ ମିଳିବ, ତାକୁ ଖୋଜି ବୁଲେ ଏବଂ ୟା ପାଇଁ ସେ ଇନ୍ଦ୍ରିୟ ସୁଖରେ ମାତି ବୁଲେ। ସେ ଜାଣିପାରେନି କୋଉଠି ଆନନ୍ଦ ଅଛି ଏବଂ ସେଇ ଆନନ୍ଦର ରହସ୍ୟ କୋଉଠି ମିଳିବ, ସେଇଟା ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଦେଇଛନ୍ତି। ଯଦି ଆମେ ଗୀତାକୁ ଠିକ ଭାବରେ ବୁଝିବା, ତାହେଲେ ନିଶ୍ଚିତ ଭାବରେ ଆନନ୍ଦ ପାଇବା। ଏବଂ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଶାନ୍ତିର ସୂତ୍ର ଦେଇଛନ୍ତି। ସମସ୍ତେ ଶାନ୍ତି ଚାହାନ୍ତି, କିନ୍ତୁ କେମିତି ପ୍ରାପ୍ତ ହବ ଏଇଟା କେହି ଜାଣନ୍ତି ନାହିଁ। ତ ସେଇଟା କେମିତି ମିଳିବ? ଶ୍ରୀମଦ୍ ଭଗବତ ଗୀତାକୁ ପାଠ କଲେ ମିଳିବ ନା। କୁହାଯାଇଛି ଯେ ଆମର ମଣିଷ ଜୀବନ ୟୁନିଭର୍ସିଟିର ପରୀକ୍ଷା ଭଳିଆ। ଏମିତି ୟୁନିଭର୍ସିଟି ପରୀକ୍ଷାରେ କଣ ହେଇଥାଏ ନା, ଅଲଗା ଅଲଗା ପ୍ରକାର ପ୍ରଶ୍ନ ପତ୍ର ପଡିଥାଏ। କାହାର ହିଷ୍ଟ୍ରି ଅଛି, କାହାର ମ୍ୟାଥମେଟିକ୍ସ ଅଛି, କାହାର ସାଇକୋଲୋଜି ଅଛି, କାହାର ଆଉ କଣ ପେପର ଅଛି। ଜଣଙ୍କର ପେପର ଆଉ ଜଣେ ଉତରେଇ ଦବ ଯଦି ଠିକ ହବ ନାହିଁ ନା। ସେମିତି ମଣିଷ ଜୀବନରେ ଆମ ସମସ୍ତଙ୍କର ସମସ୍ୟା ଅଲଗା ଅଲଗା। ଆମେ ଜଣକୁ ଫଲୋ କରିବା, ସିଏ ଏମିତି କରିଛି, ମୁଁ ଏଇଭଳିଆ କରିବି, ଏଇଭଳିଆ କଲେ ହବ ନାହିଁ। କିମ୍ବା ତାର ଉତ୍ତରଟା ତାର ଯାହା ସେଇଟା ଆମକୁ ମିଳିବ ନାହିଁ। କିନ୍ତୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଜୀବନର ପ୍ରକୃତ ସମସ୍ୟା କଣ ନା, ସେଇ ସମସ୍ୟାଟାକୁ ବୁଝେଇ ଦେଇଛନ୍ତି ଏବଂ ସେଇ ସମସ୍ୟା, ପ୍ରତ୍ୟେକ ସମସ୍ୟାର ସମାଧାନ ପାଇବା ଆମେ ଶ୍ରୀମଦ୍ ଭଗବତ ଗୀତାରେ। ଏଣୁ କରି ଶ୍ରୀମଦ୍ ଭଗବତକୁ ଗୀତାକୁ ଆମେ ପଢିବା ଏବଂ ମଣିଷ ଜୀବନକୁ ମଣିଷ ଜୀବନ ଭଳିଆ ଜିଇଁବା ନା। ଯେମିତି ଗୋଟେ ପିଲାକୁ ଯଦି ଗୋଟେ ସ୍ମାର୍ଟ ଫୋନ ଦିଆଯାଏ ଏବଂ ତାକୁ ସେ କଣ କରିବ? ତାକୁ ଗୋଟେ ପେପର ପେଡ୍ ହିସାବରେ ୟୁଜ କରିବ। ତାକୁ ଖାଲି ଗୋଟେ ପବନ ପେପରଟା ଉଡିବ ନାହିଁ ବୋଲି ତାକୁ ଯଦି ୟୁଜ କରିବ, ତାହେଲେ ତାର ତ ସେ ପ୍ରପରଲି ୟୁଜ କରାଯାଉନି। ତା ମା ବାପା ତା ପାଖରୁ ଫୋନ ଟାକୁ ନେଇଯିବେ ନା, ତାର ଯଦି ସେ ପ୍ରପର ୟୁଜ ନ କରିବ। ସେମିତି ଆମେ ଯଦି ମଣିଷ ଜୀବନ ପାଇକିରି ଯଦି ମଣିଷ ଭଳିଆ ନ ବଞ୍ଚିଲେ, ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ହଉଛି ଚାରୋଟି କ୍ରିୟା ଯାହା ମଣିଷ କରେ, ପ୍ରତ୍ୟେକ ଜୀବ କରନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ କରନ୍ତି। ଏବଂ ମଣିଷ ଯଦି ସେଇଟା ହିଁ କରିକି ରହିଗଲା, ତାହେଲେ ତାର ଅର୍ଥ କଣ? ସେ ପଶୁ ଭଳିଆ ବଞ୍ଚିଲା, ମଣିଷ ଭଳିଆ ବଞ୍ଚିଲା ନାହିଁ। ମଣିଷ ଜୀବନର ଯୋଉ ପ୍ରକୃତ ଉଦ୍ଦେଶ୍ୟ, କଣ ପାଇଁ ଏ ଶରୀର ମତେ ମିଳିଛି, କାହିଁକି ମୁଁ ଏଇ ଶରୀରରେ ଅଛି, ଏ ପୃଥିବୀ ପୃଷ୍ଠକୁ କାହିଁକି ମୁଁ ଆସିଛି, ମୋ ଜୀବନର ଲକ୍ଷ୍ୟ କଣ, ଆମେ ଯଦି ନ ଜାଣିବା ନା, ତାହେଲେ ଭଗବାନ ଆମକୁ ପାଖରୁ ଆଉ ମଣିଷ ଜନ୍ମ ଦେବେ ନାହିଁ। ଏଇ ଜନ୍ମଟା ଆମଠାରୁ ନେଇଯିବେ। ଆଉ ଏଇ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ପାଞ୍ଚଟି ତତ୍ଵ ବିଷୟରେ କହିଛନ୍ତି। ସେ କଣ ନା, ପ୍ରଥମେ ହଉଛି ଜୀବ ବା ଜୀବାତ୍ମା, ତାପରେ ହଉଛି ପରମାତ୍ମା, ଆମେ ଜୀବ ମାନେ, ଜୀବ ମାନଙ୍କ ବିଷୟରେ କୁହାଯାଇଛି। ତାପରେ ଆତ୍ମା, ତାପରେ ପରମାତ୍ମାଙ୍କ ବିଷୟରେ କୁହାଯାଇଛି। ତାପରେ କର୍ମ ବିଷୟରେ କୁହାଯାଇଛି ନା, ଆମେ କୋଉ କର୍ମ କରିବା ଦରକାର, କୋଉ କର୍ମ କରିବା କଥା ନୁହେଁ। ତାପରେ କର୍ମ, କାଳ ଆଉ ଭୂତ ପ୍ରକୃତି। ଏଇ ଯୋଉ ପୃଥିବୀ ଦେଖୁଛୁ ଆମେ ଚାରିଆଡେ, ଯାହା ଆମ ଆଖି ଦେଖୁଛି, ପାହାଡ, ନଦୀ, ଆକାଶ, ଜଳ, ବାୟୁ, ସବୁ କିଛି ଆମ ଆଖି ଯାହା ଦେଖୁଛି, ଇଏ ହଉଛି ଭୌତିକ ପ୍ରକୃତି, ଯାହା ଆମ ଆଖି ଦ୍ଵାରା ଆମେ ଦେଖିପାରୁ। ଏ ପ୍ରକୃତି ବିଷୟରେ ଏବଂ କାଳ ବିଷୟରେ ନା, ଭଗବାନ ହିଁ କାଳ ରୂପରେ ଆସନ୍ତି ଏବଂ କାଳ ସବୁ କିଛିକୁ ଗ୍ରାସ କରିଯାଏ। ଏଇ ପାଞ୍ଚଟି ତତ୍ଵ ବିଷୟରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ସମ୍ପୂର୍ଣ୍ଣ ରୂପେ କହିଛନ୍ତି। ଏଣୁ ଏଇ ବିଷୟରେ ଆମେ ତତ୍ଵ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବା। ଯଥା ସମ୍ଭବ ମୋର ଯଥାଶକ୍ତି ମୁଁ ଚେଷ୍ଟା କରିବି ଆପଣ ମାନଙ୍କୁ ମୋର 100% ଦବା ପାଇଁ। କୌଣସି ତ୍ରୁଟି ହେଲେ ନିଶ୍ଚିତ ଭାବରେ ମତେ କ୍ଷମା କରିବେ। ତେବେ ଆଜି ବର୍ତ୍ତମାନ ମୁଁ ସ୍କ୍ରିନ୍ ସେୟାର କରୁଛି। ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମେ ହଉଛି ଅର୍ଜୁନ ବିଷାଦ ଯୋଗ, ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ତ ପ୍ରଥମ ଅଧ୍ୟାୟରେ ଆମେ ପଢିବା ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗରେ ଆମେ ଦେଖିବା। ପ୍ରଥମେ ଅର୍ଜୁନ ବିଷାଦ ଯୋଗକୁ ଯିବା ପୂର୍ବରୁ ସାମାନ୍ୟ ଆମେ ୟାର ଶ୍ରୀମଦ୍ ଭଗବଦ ଗୀତାର ଇଣ୍ଟ୍ରୋଡକ୍ସନ କୁ ଯିବା। କେମିତି ଗୀତାର ଆରମ୍ଭ କେମିତି ହେଇଥିଲା ନା? ଆପଣମାନେ ସମସ୍ତେ ମହାଭାରତ ବିଷୟରେ ଜାଣନ୍ତି, ମହାଭାରତ ଯୁଦ୍ଧ ବିଷୟରେ ଜାଣନ୍ତି। ଏବଂ ମହାଭାରତ ଯୁଦ୍ଧରେ କଣ ହେଇଛି ନା, ଦୁଇ ପକ୍ଷରେ ପାଣ୍ଡବ ଗୋଟେ ପକ୍ଷରେ ଅଛନ୍ତି ଏବଂ ଗୋଟେ ପକ୍ଷରେ କୌରବ ମାନେ ଅଛନ୍ତି। ଏବଂ ପାଣ୍ଡବ ମାନଙ୍କ ପକ୍ଷରେ ଅର୍ଜୁନଙ୍କର ରଥରେ ସାରଥି ସାଜିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଏଇ ଯୁଦ୍ଧରେ ଅର୍ଜୁନ ହଉଛନ୍ତି ଯିଏକି ଯୁଦ୍ଧ କରୁଛନ୍ତି। ଆଉ ଧର୍ମ ଏବଂ ଅଧର୍ମ ଭିତରେ ଯୁଦ୍ଧ ଚାଲିଛି। ଏବଂ ଏଇ ଯୁଦ୍ଧରେ ଅର୍ଜୁନ କହୁଛନ୍ତି, ସାରଥି ଭଗବାନ ତାଙ୍କର, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜେ ସାରଥି ହେଇଛନ୍ତି, ଭଗବାନଙ୍କୁ କହୁଛନ୍ତି ଯେ ଯୋଉ ଦୁଇ ପକ୍ଷର ଯୋଉ ସୈନ୍ୟ ଅଛନ୍ତି, ସେନା ଅଛନ୍ତି, ତାଙ୍କ ମଧ୍ୟ ଭାଗକୁ ମତେ ନେଇଯାଆନ୍ତୁ ଏବଂ ସେଇଠି ମୁଁ ଦେଖିବି କିଏ ସବୁ ଏଇ ସବୁ ଯୁଦ୍ଧ କରିବା ପାଇଁ ଆସିଛନ୍ତି ନା। ଏଣୁ ମହାଭାରତ କାହାଣୀ ଯେହେତୁ ଏହା ବହୁତ ପ୍ରସିଦ୍ଧ ଏବଂ ପ୍ରଚଳିତ, ସମସ୍ତେ ୟାର କଥା ଜାଣନ୍ତି, ଏବଂ ତା ବିଷୟରେ ମୁଁ ଡିଟେଲ ଆଉ କହିବା ପାଇଁ ଯାଉନାହିଁ। ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ଅର୍ଜୁନ ଦେଖିଛନ୍ତି ସାମ୍ନାରେ ତାଙ୍କର ଭଗବାନ ରଥକୁ ନେଇକିରି ଗୋଟେ ଜାଗାରେ ରଖନ୍ତି। କୋଉଠି ନା, ଯୋଉଠି ଭୀଷ୍ମ ଅଛନ୍ତି। ଇଏ ହଉଛି ଭଗବାନଙ୍କର ବ୍ୟବସ୍ଥା। ଏବଂ ଭଗବାନଙ୍କର ବ୍ୟବସ୍ଥାରେ ସେ ରଥକୁ ନେଇକି ଯାଇକିରି ଭୀଷ୍ମ ଏବଂ ଦ୍ରୋଣ ଯୋଉଠି ଅଛନ୍ତି ତାଙ୍କ ସାମ୍ନାରେ ନେଇକିରି ରଥକୁ ରଖିଛନ୍ତି। ଏବଂ ଅର୍ଜୁନ ଯେତେବେଳେ ଦେଖୁଛନ୍ତି ଯେ ସାମ୍ନାରେ ପିତାମହ ଭୀଷ୍ମ ଅଛନ୍ତି ଏବଂ ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ତାପରେ ତାଙ୍କର ଭାଇମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି, ଦୁର୍ଯ୍ୟୋଧନ, ଦୁଶାସନ ଆଉ ବାକି ତାଙ୍କର ମାମୁଁ, ଯେତେ ସବୁ ଲୋକଙ୍କୁ ଦେଖୁଛନ୍ତି, ନିଜ ପକ୍ଷର ଲୋକଙ୍କୁ ଦେଖୁଛନ୍ତି, ଅନ୍ୟ ପକ୍ଷର ଲୋକଙ୍କୁ ଦେଖୁଛନ୍ତି। ଏତିକି ଦେଖିଲା ପରେ ସେ ଦ୍ରବୀଭୂତ ହଉଛନ୍ତି ଏବଂ ତାଙ୍କ ମନରେ କଷ୍ଟ ହଉଛି ଯେ ଆମେ ଗୋଟେ ଜମି ଖଣ୍ଡ ପାଇଁ ଯୁଦ୍ଧ କରିବା ପାଇଁ ଆସିଛୁ ଏବଂ ଏଇ ଯୁଦ୍ଧରେ ଆମେ ଏତେ ଲୋକଙ୍କୁ ହତ୍ୟା କରିବୁ। ଯେତେବେଳେ ଏତେ ଲୋକଙ୍କୁ ଆମେ ହତ୍ୟା କରିବୁ, ତାପରେ ଯାଇକରି ଯୁଦ୍ଧରେ ବିଜୟ ମିଳିବ। ଏମାନଙ୍କୁ ଆମକୁ ଜିତିବାକୁ ହେଲେ ଏମାନଙ୍କୁ ହତ୍ୟା କରିବାକୁ ପଡିବ। ଏଣୁ ଆମର କିଛି ନୈତିକ, କିଛି ନିହିତ ସ୍ୱାର୍ଥ ପାଇଁ ଆମେ ଏତେ ଲୋକଙ୍କୁ ହତ୍ୟା କାହିଁକି କରିବୁ ବା ଏତେ ଲୋକ ଜୀବନ କାହିଁକି ନଷ୍ଟ କରିବୁ? ତାଙ୍କ ମନ ଭିତରେ ଦୁଃଖ ଆସିଛି ନା, ଏବଂ ସେ ବିଷାଦିତ ହେଇଛନ୍ତି। ଇଏ ହଉଛି ଅର୍ଜୁନ ବିଷାଦ ଯୋଗ। ତେବେ ଆମେ ଶ୍ରୀମଦ୍ ଭଗବଦ ଗୀତା, ଅଣ୍ଡରଷ୍ଟାଣ୍ଡ ଭଗବଦ ଗୀତା ଇନ୍ 18 ଡେଜ୍, ଶ୍ରୀମଦ୍ ଭଗବଦ ଗୀତାକୁ ପଢିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିବା। ଏଠି ଆରମ୍ଭ ହେଲା। ଇଏ ହଉଛନ୍ତି ପ୍ରଭୁପାଦ ମହାରାଜ। ଆମେ ପ୍ରଥମେ ଜାଣିବା ଦରକାର ଯେ ଯେମିତି ଆମେ ଗୋଟେ ସ୍କୁଲରେ ନାଁ ଲେଖେଇଲେ ପିଲାକୁ, ଆମେ ଦେଖୁ ଯେ ସେ ଏଟା ପ୍ରକୃତିରେ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନ କି ନୁହେଁ ନା। ଯୋଉ ସ୍କୁଲରେ ଆମେ ନାଁ ଲେଖଉଛୁ, ସେ ନିହାତି ଭାବରେ ସିବିଏସ୍ଇ ଦ୍ଵାରା କିମ୍ବା ଯୋଉଟା କି ଆମର ଓଡିଶା ଗଭର୍ଣମେଣ୍ଟର ଓଡିଶା ବୋର୍ଡ ଦ୍ଵାରା କିମ୍ବା ଆଉ କିଛି ଯୋଉ ମାନ୍ୟତା ପ୍ରାପ୍ତ ଆଇସିଏସଇ, ସିବିଏସ୍ଇ ବୋର୍ଡ ଦ୍ୱାରା, କୌଣସି ସରକାରଙ୍କ ଦ୍ଵାରା ସ୍ୱୀକୃତ ଗୋଟିଏ ବୋର୍ଡ ଦ୍ଵାରା ସେଇ ସଂସ୍ଥାଟି, ସେଇ ସ୍କୁଲଟି ନିଶ୍ଚିତ ଭାବରେ ଅନୁବନ୍ଧିତ ହେଇଥିବା ଦରକାର। ନ ହେଇଥିବ ଯଦି, ଆମକୁ ସେଥିରୁ ଯୋଉ ସାର୍ଟିଫିକେଟ ମିଳିବ ସେ କୌଣସି କାମକୁ ଆସିବ ନାହିଁ ନା। ତେବେ ଆମେ ଯେତେବେଳେ ଗୋଟେ ଶିକ୍ଷା ଗ୍ରହଣ କରୁଛୁ, ଶ୍ରୀମଦ୍ ଭଗବତ ଗୀତାର କ୍ଲାସ ଆମେ କରୁଛୁ, ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଆମେ ଯୋଉ କ୍ଲାସଟି କରୁଛୁ, ସେ ପ୍ରକୃତିରେ ଗୋଟେ ଅଥରାଇଜଡ ସୋର୍ସ ରୁ ପାଉଛୁ ନା ନାହିଁ, ନା ଇଏ କୌଣସି ଅନଅଥରାଇଜଡ ସୋର୍ସ। ଯେକୌଣସି ସୂତ୍ରରୁ ଆମେ କେବେ ବି ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନରେ ବି ଆମେ ସେଇଭଳିଆ ସତର୍କ ହବା ଦରକାର। କାହିଁକି ଏଠି ଅନେକ ଭୁଲ ଭଟକା ହୁଏ ନା, ଅନେକ ପ୍ରକାର ଲୋକ ଭ୍ରମିତ ହେଇଯାଆନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ଯେ ଆମେ ଯୋଉଠୁ ଏଇ ଶିକ୍ଷାଟି ପାଉଛୁ, ସେ ଗୋଟେ ଏଇଭଳିଆ ପରମ୍ପରା ଦ୍ଵାରା ପରିଚାଳିତ ହେଉଥିବା, ପାରମ୍ପରିକ ପ୍ରଥା ହେଇଥିବା କଥା, ଗୋଟେ ଅଥରାଇଜଡ ସୋର୍ସ କି ନୁହେଁ। ତେବେ ଆମେ ଏଇ ଯୋଉ 18 ଦିନର କ୍ଲାସ କରୁଛୁ, ଇଏ ହଉଛି ଇସ୍କନ ମାଙ୍ଗାଲୁରୁ ତରଫରୁ କରାଯାଉଛି ଏବଂ ଇସ୍କନ ର ଇଏ ହଉଛି ଗୋଟେ International Society for Krishna Consciousness, ଯୋଉଟା ଯାହାର ସ୍ଥାପନା କରିଥିଲେ ଶ୍ରୀଲ ପ୍ରଭୁପାଦ ମହାରାଜ। ଇଏ ହଉଛି ତାଙ୍କର ଛବି। ତେବେ ପ୍ରଭୁପାଦ ମହାରାଜ ସାରା ବିଶ୍ୱରେ ଇସ୍କନ, ଏଇ ହରେ କୃଷ୍ଣ ଆନ୍ଦୋଳନକୁ ଚଳେଇଥିଲେ ଏବଂ ସମଗ୍ର ବିଶ୍ୱରେ ୟାର ପ୍ରଚାର କରିଥିଲେ ନା। ତେବେ ପ୍ରଭୁପାଦ ମହାରାଜଙ୍କ ବିଷୟରେ ଆମେ କିଛି ଜାଣିବା ଦରକାର। କଣ ନା ପ୍ରଭୁପାଦ ମହାରାଜ କାହାର ଶିଷ୍ୟ? ସେ ହଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦଙ୍କର ଶିଷ୍ୟ, ଯେ ଛୋଟ ବେଳୁ ସେ ଭକ୍ତ ଥିଲେ ନା। ଯେତେବେଳେ ତାଙ୍କୁ 5 ବର୍ଷ ହଉଥିଲା, ସେଇ ସମୟରେ ତାଙ୍କର ପିତା ତାଙ୍କ ପାଇଁ ଗୋଟେ ରଥ ତିଆରି କରିଦେଇଥିଲେ। ସେ ଇଚ୍ଛା କରିଥିଲେ ରଥଯାତ୍ରା କରିବା ପାଇଁ ଏବଂ ଘରେ ସେ ରଥଯାତ୍ରା କରିଥିଲେ ତାଙ୍କର ବନ୍ଧୁ ମାନଙ୍କ ସହିତ। ଯୋଉ ଆମେ ଲେଫ୍ଟ ସାଇଡରେ ଚିତ୍ର ଦେଖୁଛେ, ସେଇଥିରେ ସେ ତାଙ୍କର ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସହିତ ରଥଯାତ୍ରା କରୁଛନ୍ତି। ତାପରେ ୟାର ଅର୍ଥ କଣ ନା ଛୋଟବେଳୁ ତାଙ୍କ ଭିତରେ ସେ କୃଷ୍ଣ ଚେତନା, ଭଗବାନଙ୍କ ପ୍ରତି ଯୋଉ ପ୍ରେମ, ସେ ପ୍ରେମ ଜାଗ୍ରତ ଥିଲା। ଏବଂ ଯେତେବେଳେ ଯୁବକ ହୁଅନ୍ତି, ସେତେବେଳେ ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ପ୍ରଭୁପାଦ ପାଖରୁ ଦୀକ୍ଷା ଗ୍ରହଣ କରନ୍ତି 1933 ମସିହାରେ ନା। ଏବଂ ତାପରେ ସେ ପ୍ରଚାର କରିବା ପାଇଁ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ ଥିଲା। ତାଙ୍କର ଗୁରୁ ଦେଖିଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଦେଖିଲେ ଯେ ଏଇ ଯୋଉ ଆମର ପ୍ରଭୁପାଦ ମହାରାଜ ଅଛନ୍ତି, ଏ ସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ତାଙ୍କ ଭିତରେ ଇଂଲିଶ ର ଜ୍ଞାନ ବହୁତ ଅଛି, ଇଂରାଜୀ ଭାଷାରେ ତାଙ୍କର ପାରଙ୍ଗମ ଅଛନ୍ତି ସେ। ଏଣୁକରି ସେ କଣ କହିଲେ ନା ବିଦେଶରୁ ଅନେକ ଗ୍ରନ୍ଥ, ଆମେ ସବୁ ବିଦେଶୀ ଗ୍ରନ୍ଥ ଗୁଡାକ ପଢୁଛୁ, ତାଙ୍କର ସବୁ ଲେଖା ଆମେ ପଢୁଛୁ, କିନ୍ତୁ ଆମର ଗ୍ରନ୍ଥ ସବୁ ପାଶ୍ଚାତ୍ୟ ଜଗତକୁ କିମ୍ବା ବାହାର ଦୁନିଆକୁ ପ୍ରଚାର ହେଇପାରୁନାହିଁ। କାହିଁକି ନା ଏଇ ଭାଷାର ଅସୁବିଧା ଯୋଗୁ। ଏଣୁ ତମେ କଣ କର, ସବୁ ଗ୍ରନ୍ଥକୁ ଆମର ଇଂଲିଶରେ ଟ୍ରାନ୍ସଲେଟ କର। ତାପରେ ପ୍ରଭୁପାଦ ମହାରାଜ ତାକୁ ଇଂଲିଶରେ ଟ୍ରାନ୍ସଲେଟ କଲେ ଏବଂ ତାକୁ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଆରମ୍ଭ କଲେ। ଏବଂ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ସେ 13 ଅଗଷ୍ଟ 1965 ମସିହାରେ ଜଳଦୂତ ନାମକ ଗୋଟେ ଜାହାଜରେ ସେ ଆମେରିକାକୁ ଯାତ୍ରା କରିଥିଲେ। ସେତେବେଳେ ତାଙ୍କ ପାଖରେ କୌଣସି, ମାନେ ବହୁତ କମ ଅର୍ଥ ଥିଲା ଏବଂ ଅଳ୍ପ, ବହୁତ କମ ଅର୍ଥରେ ନାହିଁ କହିଲେ ଚଳେ, ଏଇଭଳିଆରେ ସେ ଜଳ ଜାହାଜରେ ଯାତ୍ରା କଲେ ଏବଂ ସେ ଯାଇକରି ଆମେରିକାରେ ପହଞ୍ଚିଲେ, ଗୋଟେ ଅଜଣା ରାଜ୍ୟ, ଅଚିହ୍ନା ରାଜ୍ୟ। ଆଉ ସେଇଠି ସେ କେବଳ କୀର୍ତ୍ତନ କଲେ। କୀର୍ତ୍ତନ ମାଧ୍ୟମରେ, ଯେହେତୁ ସେ କାହାକୁ ଜାଣନ୍ତି ନାହିଁ, କୀର୍ତ୍ତନ କଲେ। ଏବଂ କୀର୍ତ୍ତନ କଲା ବେଳେ ସେଠି ହିପି ସମସ୍ୟା ବହୁତ ଥିଲା। ହିପି ମାନେ କଣ ନା କିଛି ଲୋକ ଯୋଉମାନେ ଗାଧାନ୍ତି ନାହିଁ, ସେମାନେ ଘରକୁ ଯାଆନ୍ତି ନାହିଁ, ଅସାମାଜିକ ଲୋକ ଭଳିଆ ଏମିତି ବାହାରେ ପଡିଥାନ୍ତି ନା। ସେମାନେ ତାଙ୍କ ଲୁଗାପଟା ସଫା କରନ୍ତି ନାହିଁ, କିଛି ନାହିଁ, ବାଳ କାଟିବେ ନାହିଁ, ଲମ୍ବା ଲମ୍ବା ସବୁ ରଖିଥିବେ, ସବୁ ପ୍ରକାରର ଯାହା ପ୍ରକାର କୁସଂସ୍କାର, ଯାହା କରିବା କଥା ନୁହେଁ, ସେଇ ସବୁ କାର୍ଯ୍ୟ ସେମାନେ କରନ୍ତି। ତ ଏଇଭଳିଆ ଲୋକମାନେ ସବୁ ତାଙ୍କର କୀର୍ତ୍ତନ ଦେଖିକି ଆକର୍ଷିତ ହେଲେ ତାଙ୍କ ପାଖକୁ। ସେ ପାର୍କରେ ପଡିଥାନ୍ତି ସବୁ ଯୁବକ ଯୁବକ ଯୁବତୀ ମାନେ, ସେମାନେ ତାଙ୍କର ସେଇ କୀର୍ତ୍ତନ ପ୍ରତି ଆକର୍ଷିତ ହେଇକି ଆସିଲେ। ଏବଂ ଜଣେ ଶୁଦ୍ଧ ଭକ୍ତଙ୍କର ଯେତେବେଳେ ସେ ସଂସ୍ପର୍ଶରେ ଆସନ୍ତି, ତାଙ୍କୁ ବହୁତ ସେଟା ମାନେ ଅଦ୍ଭୁତ ଲାଗେ ଏବଂ ସେମାନେ ସେ ପ୍ରଭାବରେ ପ୍ରଭାବିତ ହୋଇ ଧୀରେ ଧୀରେ ସେ ଭିତରୁ ଅନେକ ଭକ୍ତ ହେଇଯାଆନ୍ତି। ଏବଂ ଏଇ ଭକ୍ତମାନେ, ସେଇମାନଙ୍କୁ ନେଇ ପ୍ରଭୁପାଦ ମହାରାଜ ଇସ୍କନର ଗଠନ କରନ୍ତି। ଅନେକ ସଂଘର୍ଷ ଜୀବନରେ କରନ୍ତି ଏବଂ ସେ ସଂଘର୍ଷ ମଧ୍ୟ ଦେଇକିରି ତାଙ୍କର ଅନେକ ଭକ୍ତ ହୁଅନ୍ତି ଏବଂ ସେ ଭକ୍ତ ମାନଙ୍କୁ ନେଇକିରି ସେ ସାରା ବିଶ୍ୱରେ ଏଇ ହରେ କୃଷ୍ଣ ଆନ୍ଦୋଳନର ପ୍ରଚାର କରନ୍ତି। ତାଙ୍କର ପ୍ରଥମ ମାଗାଜିନ୍ ଥିଲା ବ୍ୟାକ୍ ଟୁ ଗଡ୍ ହେଡ୍, ମାନେ ମାନେ ନିଜର ଧାମକୁ ଚାଲ ଫେରିଯିବା, ଭଗବାନଙ୍କ ଧାମକୁ ଫେରିଯିବା। ଭଗବତ ଏବେ ଆମେ ଯୋଉ ଓଡିଆରେ ମିଳୁଛି ଭଗବତ ଦର୍ଶନ ନାମରେ, ଇସ୍କନ ଭୁବନେଶ୍ୱରରୁ ସେଟା ପ୍ରକାଶିତ ହୁଏ ଭଗବତ ଦର୍ଶନ ରୂପରେ। ସେଇ ମାଗାଜିନ୍ ଟା ତାର ଇଂଲିଶରେ ପ୍ରଥମେ ପ୍ରଭୁପାଦ ମହାରାଜ ତାକୁ କରିଥିଲେ, ବ୍ୟାକ୍ ଟୁ ଗଡ୍ ହେଡ୍, ଏବଂ ତାର ପ୍ରଚାର କରିଥିଲେ। ୟାରି ମାଧ୍ୟମରେ ସେ ସାରା ବିଶ୍ୱରେ ଇସ୍କନକୁ ପ୍ରଚାର କଲେ ବା ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କଲେ। ଇଏ ହଉଛନ୍ତି ରାଧା ଗୋବିନ୍ଦ ଜୀ, ଯେ ହେଉଛନ୍ତି ଇସ୍କନ ମାଙ୍ଗାଲୁର ପ୍ରତିଷ୍ଠିତ ବିଗ୍ରହ। ୟାଙ୍କରି ଆଶ୍ରୟରେ ରହି ନାମନିଷ୍ଠ ପ୍ରଭୁଜୀ, ଯେ ଆମର ମନ୍ଦିରର ପ୍ରେସିଡେଣ୍ଟ, ଶ୍ରୀ ରାଧା ଗୋବିନ୍ଦ ଟେମ୍ପଲ ମାଙ୍ଗାଲୁରର ଯେ ପ୍ରେସିଡେଣ୍ଟ ଅଛନ୍ତି ଏଚ୍ ଜି ନାମନିଷ୍ଠ ଦାସ ପ୍ରଭୁଜୀ, ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ବିଟେକ୍ ଫ୍ରମ୍ ଆଇଆଇଟି କାନପୁର, ଏବଂ ସେ ତାଙ୍କର ସବୁ ଭୌତିକ ଯୋଗ୍ୟତାକୁ ତ୍ୟାଗ କରି ଭଗବାନଙ୍କର ଆଶ୍ରିତ ହେଲେ, ରାଧା ଗୋବିନ୍ଦଜୀଙ୍କର, ଏବଂ ତାଙ୍କର ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ନା, ତାଙ୍କର ଗୁରୁ ହଉଛନ୍ତି ଜୟପତାକା ମହାରାଜ। ଏବଂ ଜୟପତାକା ମହାରାଜ କିଏ? ଇଏ ହଉଛନ୍ତି ଶ୍ରୀଲ ପ୍ରଭୁପାଦ ମହାରାଜଙ୍କର ଜଣେ ବିଶିଷ୍ଟ ଶିଷ୍ୟ ନା। ତ ତାଙ୍କ ପାଖରୁ ତାଙ୍କର ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ କୋରୋନା କାଳରେ ଚାରିଆଡେ ନୈରାଶ୍ୟତା ବ୍ୟାପି ଯାଇଥିଲା, ସେଇ ସମୟରେ ପ୍ରଭୁ ତାଙ୍କର ଗୁରୁ ତାଙ୍କୁ କହିଥିଲେ ଯେ ଚାରିଆଡେ ଲୋକମାନେ ବହୁତ ଦୁଃଖରେ ଅଛନ୍ତି, ବହୁତ ଷ୍ଟ୍ରେସ ରେ ଅଛନ୍ତି ନା, କୌଣସି ପଟେ କିଛି ଆଶା ଦେଖା ଯାଉନି, କଣ ହବ କାଲିକି ଜଣା ନାହିଁ। ତ ଏଇଭଳି ନିରାଶା ମଧ୍ୟରେ ତମେ ଗୋଟେ ଅନଲାଇନ କ୍ଲାସ ଆରମ୍ଭ କର, ଯାହା ଫଳରେ ଘରେ ରହିକିରି ଲୋକମାନେ ଏନଗେଜ ରହିବେ ଆଉ ଭଗବାନଙ୍କର ତାଙ୍କ ଭିତରେ କିଛି ଏଇ ଯୋଉ ନକାରାତ୍ମକ ସଂସାର ଭିତରେ ତାଙ୍କର ଭିତରେ କିଛି ସକାରାତ୍ମକ ଶକ୍ତି ଜାଗ୍ରତ ହବ, ପଜିଟିଭ ଏନର୍ଜି ତାଙ୍କ ଭିତରେ ମିଳିବ। ସେମାନେ ଯୋଉ ନୈରାଶ୍ୟତା ଭିତରେ ଅଛନ୍ତି ତା ଭିତରୁ ସେମାନେ କେମିତି ମୁକ୍ତି ହେବେ ନା, ତ ସେଇ ବିଷୟରେ କହିଲେ। ତେବେ ଆମେ ଏଇ ଯୋଉ କ୍ଲାସଟି କରିବା, ଏଇଥିରେ ଯୋଉ ଗ୍ରନ୍ଥକୁ ଆମେ ଫଲୋ କରୁଛୁ ସେ ହଉଛି ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ଵାରା ଟୀକା କରାଯାଇଥିବା ଶ୍ରୀମଦ୍ ଭଗବଦ ଗୀତା ମୌଳିକ ରୂପରେ ଏଇ ଗ୍ରନ୍ଥଟିକୁ କରାଯାଇଛି। ଆର ତାକୁ ଫଲୋ କରି ଆମେ କ୍ଲାସଟି କରିବା। କାହିଁକି ଏଇ ଗୀତାକୁ କରାଯାଇଛି ନା, ଇଏ ହଉଛି ବୈଦିକ ପରମ୍ପରାଗତ ନା। ଆମେ ଏଇ ପରମ୍ପରା ବିଷୟରେ ଚତୁର୍ଥ ଅଧ୍ୟାୟ ଯେତେବେଳେ ପଢିବା, ସେତେବେଳେ ଆହୁରି ଟିକେ ଡିଟେଲରେ ପଢିବା ଯେ ପରମ୍ପରା କଣ ନା। ଏବେ ଟିକେ ସ୍ଥୂଳ ରୂପେ ଟିକେ ଜାଣିଥାନ୍ତୁ ଯେ ଭଗବାନ ଯୋଉ ଜ୍ଞାନ ଦେଲେ ନା, ଭଗବାନ ଯେତେବେଳେ ଶ୍ରୀମଦ୍ ଭଗବଦ ଗୀତାର ଜ୍ଞାନ ଦେଲେ, ସେ ପ୍ରଥମେ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ଠାରୁ ନାରଦଙ୍କୁ, ନାରଦ ତାଙ୍କର ଶିଷ୍ୟ ମାନଙ୍କୁ ଦେଲେ। ଏଇଭଳିଆ ପିଢି ଦର ପିଢି ସେଇ ପରମ୍ପରା କ୍ରମେ ଗୁରୁଙ୍କ ଠାରୁ ଶିଷ୍ୟକୁ, ପୁଣି ଶିଷ୍ୟଙ୍କ ଠାରୁ ତାଙ୍କ ଶିଷ୍ୟକୁ, ଏଇଭଳିଆ ଆସି ଆସି ପ୍ରଭୁପାଦ ମହାରାଜଙ୍କ ଦ୍ଵାରା ୟା ଶ୍ରୀମଦ୍ ଭଗବଦ ଗୀତା ସେଇ ବ୍ରାହ୍ମ ଗୌଡିଆ ପରମ୍ପରାରେ ଜଣେ ଶୁଦ୍ଧ ଭକ୍ତଙ୍କ ଦ୍ଵାରା ୟା ଟୀକା କରାଯାଇଛି, ୟାର ଅନୁବାଦ କରାଯାଇଛି। ଏଣୁ ତାଙ୍କର ବ୍ୟାଖ୍ୟା ଯୋଉ କରିଛନ୍ତି ଆମେ ସଠିକ ସୂତ୍ରରୁ ଆମେ ପାଇବା। ଯେମିତି ନା ଗୋଟେ ଆମେ ମୋବାଇଲ କୁ ଚାର୍ଜ କରୁ, ଯଦି କନେକ୍ସନ ଟା ଠିକ ନଥିବ ନା, ପ୍ରପର ୱେରେ ଆମ ଇଲେକ୍ଟ୍ରିସିଟି ଯଦି ଯେମିତି ଗ୍ରିଡ ରୁ ଆସୁଛି, ଇଲେକ୍ଟ୍ରିସିଟି ଗ୍ରିଡ ରୁ ଆସୁଛି ଟ୍ରାନ୍ସଫର୍ମର କୁ, ଟ୍ରାନ୍ସଫର୍ମର ରୁ ଆମ ପାଖ ଯୋଉଠି ଆମର ପୋଲ ଅଛି ଇଲେକ୍ଟ୍ରିକ ପୋଲ କୁ ଆସୁଛି, ସେଇ ପାଖରୁ ଆମର ଯୋଉ ସର୍ଭିସ କନେକ୍ସନ ଅଛି ଆମ ଘରକୁ ଅଛି, ଆଉ ସେଇଠୁ ଆମର ବୋର୍ଡ କୁ ଆସିଛି, ବୋର୍ଡରେ ଆମେ ନେଇକି ପ୍ଲଗ ଟା ଲଗେଇଲେ, କୌଣସି ଗୋଟିଏ ଜାଗାରେ ଯଦି ବ୍ରେକ୍ ହେଇଥିବ ତାହେଲେ ଆମର ମୋବାଇଲ ଟା ଚାର୍ଜ ହବ ନାହିଁ ନା। କୌଣସି ଗୋଟିଏ ଜାଗାରେ ଗ୍ରିଡ ରୁ ଇଲେକ୍ଟ୍ରିସିଟିର କନେକ୍ସନ ଟା ପୁରା ପୁରା ଆମର ମୋବାଇଲ ପର୍ଯ୍ୟନ୍ତ ଆସିବା ଦରକାର, ତାହେଲେ ମୋବାଇଲ ଚାର୍ଜ ହବ, ନହେଲେ ହବନି। ସେମିତି ଏଇ ଜ୍ଞାନ ବି ସେଇଭଳିଆ, ଯଦି ପରମ୍ପରା କ୍ରମେ ସେ ଠିକ ସୂତ୍ରରେ ଯଦି ନ ଆସୁଛି, ତାହେଲେ ଆମେ ତାକୁ ଠିକ ଜ୍ଞାନଟା ପାଇବା ନାହିଁ। ଏଣୁ ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଏକ ଉପଯୁକ୍ତ ସୂତ୍ରରୁ, ଯେମିତି ଆମେ ସୁରତରୁ, ଯେମିତି ଆମେ ବର୍ତ୍ତମାନ ଇସ୍କନ ମାଙ୍ଗାଲୋରୁ ସୂତ୍ରରୁ ଆମେ ପାଉଛୁ, ତାହେଲେ ଆମେ ଜାଣିବା ଯେ ଆମେ ଠିକ ରାସ୍ତାରେ ଅଛୁ। ତେବେ ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ କରିବା। ଏଥିରେ କଣ ହେଲା ନା, ଅର୍ଜୁନ ଯେତେବେଳେ ଦେଖିଲେ ତାଙ୍କ ସାମ୍ନାରେ ଅନେକ ତାଙ୍କର ପିତାମହ ଅଛନ୍ତି, ତାଙ୍କର ଗୁରୁ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ବ୍ରାହ୍ମଣ। ଏଣୁ ଏଇ ଗୁରୁ, ବ୍ରାହ୍ମଣ, ଭାଇ, ବନ୍ଧୁ, କୁଟୁମ୍ବ, ନିଜର ପରିବାର ବ୍ୟକ୍ତି ସମସ୍ତଙ୍କୁ ଯଦି ଆମେ ହତ୍ୟା କରିବୁ, ତାହେଲେ ଆମକୁ ପାପର ଭାଗି ହେବୁ ଆଉ ଆମକୁ କଷ୍ଟ ହବ। ମୁଁ କଣ କରିବା ଦରକାର? କୋଉଠି ଧର୍ମ, କୋଉଠି ଅଧର୍ମ, ଠିକ ନା ଭୁଲ, ମୁଁ କଣ କରୁଛି, ସେ ବୁଝି ପାରିଲେ ନାହିଁ ନା। ଏଇଟା କାହିଁକି ହେଲା? ଇଏ ଭଗବାନଙ୍କର ବ୍ୟବସ୍ଥା। ନହେଲେ ଅର୍ଜୁନ ହେଉଛନ୍ତି, ତାଙ୍କୁ କୁହାଯାଏ ଦ୍ୱିତୀ କୃଷ୍ଣ। ଅର୍ଥାତ୍ କୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଏଭଳିଆ ବିଶେଷ କିଛି ଡିଫରେନ୍ସ ନାହିଁ। ସେ ଦ୍ୱିତୀୟ କୃଷ୍ଣ। ଦ୍ୱିତୀ କୃଷ୍ଣ ଅର୍ଥ ଦ୍ୱିତୀୟ କୃଷ୍ଣ, ଯେ କୃଷ୍ଣଙ୍କ ସହିତ ସମକକ୍ଷ ଅଟନ୍ତି ଏବଂ ସେ ଏଇ ସମସ୍ତ ଯୋଦ୍ଧା ମାନଙ୍କୁ ପୂର୍ବରୁ ଥରେ ଯୁଦ୍ଧରେ ହରେଇ ସାରିଛନ୍ତି। ଏଣୁ ତାଙ୍କର ଯୁଦ୍ଧ ପ୍ରତି ଭୟ ନାହିଁ ଯେ ଏମାନେ ମତେ ହତ୍ୟା କରିଦେବେ, ଏଇଭଳିଆ ନୁହେଁ। ତାଙ୍କ ଭିତରେ ଦୟା ଉଦ୍ରେକ ହଉଛି ନା। ତ ଏମାନଙ୍କୁ ଦେଖିକିରି ତାଙ୍କ ଭିତରେ ଦୟା ଆସୁଛି। ତ ଏଇ ଯୋଉ ଦୟା ଆସୁଛି, ଏଥିପାଇଁ ସେ କଣ କରୁଛନ୍ତି ନା, ଇଏ ହଉଛି ଭଗବାନଙ୍କର ବ୍ୟବସ୍ଥା। ଭଗବାନ ଚାହିଁଥିଲେ ସେ ରଥଟାକୁ ନେଇକିରି ଦୁର୍ଯ୍ୟୋଧନ ସାମ୍ନାରେ ରଖିଥାନ୍ତେ। ଦୁର୍ଯ୍ୟୋଧନ ସାମ୍ନାରେ ରଖିଥିଲେ କଣ ହେଇଥାନ୍ତା ନା, ଅର୍ଜୁନ ଭିତରେ କ୍ରୋଧ ସୃଷ୍ଟି ହେଇଥାନ୍ତା। ଚାଲନ୍ତୁ, ଚାଲ ଯୁଦ୍ଧ କରିବା, ଏଇଭଳିଆ ସେ କହିଥାନ୍ତେ। କିନ୍ତୁ ଭଗବାନଙ୍କର ବ୍ୟବସ୍ଥା ସେ ଜାଣୁଛନ୍ତି, ଜାଣିକି ସେ ନେଇକି ରଖିଛନ୍ତି ଭୀଷ୍ମ ଦେବଙ୍କ ସାମ୍ନାରେ, ଯୋଉଠି ତାଙ୍କ ଭିତରେ ଏଇଭଳିଆ କଣ ହବ ନା, ସେ ବିଷାଦିତ ହେବେ, ଦୁଃଖିତ ହେବେ, ଯାହା ଫଳରେ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଭଗବାନ ଏଇ ସଂସାର ଲୋକମାନଙ୍କୁ ଦେଇପାରିବେ। ତ ଇଏ ଆଦି ଶଙ୍କରାଚାର୍ଯ୍ୟଙ୍କର ଶ୍ଲୋକ, ଯୋଉଟା ମୁଁ ଆଗରୁ କହିଥିଲି, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ। ସମସ୍ତ ଉପନିଷଦ ଯଦି ଗାଈ ହୁଅନ୍ତି, ଗୌଡ଼ ଭଗବାନ ସେ କୃଷ୍ଣ ଅଟନ୍ତି, ବାଛୁରୀ ତାର ଅର୍ଜୁନ ଏବଂ ଗୀତାର ମହତ ବାଣୀ ହଉଛି ସେଇ କ୍ଷୀର ଏବଂ ସେ କ୍ଷୀର ଭାଗ୍ୟବାନ ଭକ୍ତ ମାନେ ପାନ କରିବାର ସୁଯୋଗ ପାଇଥାନ୍ତି ନା, ସେଇ ଗୀତାକୁ ପାଇବେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋଧ୍ୟାୟଃ, ଅର୍ଜୁନ ବିଷାଦ ଯୋଗ। ତ ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ସେଇ ସମୟରେ ସେଇ ଘଟଣାଟାକୁ, ଯେମିତି ଆମେ ଆଜି ଟିଭିରେ ଦେଖୁ ଲାଇଭ ଟେଲିକାଷ୍ଟ ନା, କାଲି ଅନେକ ଲୋକମାନେ ସମସ୍ତେ କ୍ରିକେଟ ଦେଖିଥିବେ, ଲାଇଭ ଟେଲିକାଷ୍ଟ ଦେଖିଥିବେ, ୱାର୍ଲଡ କପ୍ ଦେଖିଥିବେ। ତ ଗୋଟିଏ ଜାଗାରେ ଖେଳ ହଉଛି, କିନ୍ତୁ ଆମେ ଘରେ ରହିକି ତାକୁ ଦେଖୁଛୁ। ତ ସେଇ ସମୟରେ ବି ଏଇ ଯୁଦ୍ଧଟା ଯଦିଓ ଯୁଦ୍ଧ କ୍ଷେତ୍ରରେ ହଉଥିଲା, ସେଇ ଯୁଦ୍ଧ କ୍ଷେତ୍ରର ସମସ୍ତ ବିବରଣୀକୁ ସଞ୍ଜୟ, ଯେ ଧୃତରାଷ୍ଟ୍ରଙ୍କର ସେକ୍ରେଟେରୀ। ଧୃତରାଷ୍ଟ୍ର କିଏ ନା, ସେ ଦୁର୍ଯ୍ୟୋଧନଙ୍କର ପିତା। ଯେ ଧୃତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କୁ ସେ କଣ ସବୁ ଲାଇଭ ଟେଲିକାଷ୍ଟ ଦେଖିକିରି ବତଉଛନ୍ତି ନା। ତ ଏଇ ଯୋଉ ଯୁଦ୍ଧ କ୍ଷେତ୍ରରେ ସେ କହିଲେ ଯେ ଅର୍ଜୁନ ଦୁଇ ପଟେ ସୈନ୍ୟ ଅଛନ୍ତି, ମଝି ଜାଗାରେ ଯାଇକିରି ଭଗବାନ ଶ୍ରୀକୃଷ୍ଣ ରଥକୁ ନେଇକିରି ସ୍ଥାପନ କରିଦେଲେ ଏବଂ ଦୁଇ ପକ୍ଷର ସେନାଙ୍କ ମଧ୍ୟରେ ଅର୍ଜୁନ ଏବଂ କୃଷ୍ଣ ଅଛନ୍ତି। ଏଇ ଦୃଶ୍ୟ ଦେଖିକିରି, ୟା ଏଇ ଯୋଉ ଯୁଦ୍ଧ କ୍ଷେତ୍ରର ଦୃଶ୍ୟ, ୟା ଭିତରେ ତିନି ଜଣଙ୍କର ତିନି ପ୍ରକାରର ରିଆକ୍ସନ ବିଷୟରେ ଏଇଠି ଦିଆଯାଇଛି ଯେ ଇଏ ପ୍ରଥମ ବ୍ୟକ୍ତି ଯିଏ ହଉଛନ୍ତି, ଇଏ ହଉଛନ୍ତି ଆମର ଧୃତରାଷ୍ଟ୍ର ନା। ସେ ଯେ କେବଳ ଆଖିରେ ଅନ୍ଧ ଏଇଭଳିଆ ନୁହେଁ, ପ୍ରକୃତରେ ସେ ମୋହ ଦ୍ଵାରା ଅନ୍ଧ ହେଇଛନ୍ତି, ପୁତ୍ର ମୋହରେ ନା। ଏବଂ ସେ କଣ କରିଛନ୍ତି? ସେ ତାଙ୍କ ମୁଖକୁ ଦେଖିଲେ ଆମେ ଜାଣିବା ଯେ ସେ କଣ କନଫ୍ୟୁଜଡ, ବିଲକୁଲ ତାଙ୍କୁ କିଛି ଜଣା ନାହିଁ କଣ ହବ ନା। ସେ ବହୁତ ତାଙ୍କର ଭିତରେ ବହୁତ ଗୋଳମାଳ ହଉଛି ଦିମାଗ ଭିତରେ ଯେ ନା, କାଳେ ଆମ ପିଲାମାନେ ସେଇ ଯୁଦ୍ଧ କ୍ଷେତ୍ରରେ, ସନ୍ଧି ଧର୍ମ କ୍ଷେତ୍ରରେ ଯୁଦ୍ଧ ହଉଛି। ଧର୍ମ କ୍ଷେତ୍ରରେ ଯାଇକି ସନ୍ଧି କରିଦେବେ ନାହିଁ ତ? ନା, ତାଙ୍କ ଭିତରେ ଏଇଭଳିଆ ଭାବନା ଆସୁଛି ନା। ଧର୍ମ କ୍ଷେତ୍ରର ପ୍ରଭାବରେ ଯଦିଓ ଆମ ପାଖରେ ପିତାମହ ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, ବଡ ବଡ ସବୁ ଯୋଦ୍ଧା ଅଛନ୍ତି, କିନ୍ତୁ ଧର୍ମ କ୍ଷେତ୍ରର ପ୍ରଭାବରେ କୁଆଡେ ଅର୍ଜୁନ ପାର୍ଟି ଯୁଦ୍ଧ ଜିତିଯିବେ ନାହିଁ ତ? ଏଇଭଳିଆ ଅନେକ ପ୍ରକାର ପ୍ରଶ୍ନ ତାଙ୍କ ମନ ଭିତରେ ଖେଳୁଛି। ସେ କଣ କରିବେ, କଣ ଚିନ୍ତା କରୁଛନ୍ତି? ଆଉ ଏଇଠି ଆମେ ମଝିରେ ଦେଖିବା, ଇଏ ହଉଛନ୍ତି ଅର୍ଜୁନ। ଅର୍ଜୁନ ଯିଏ, ତାଙ୍କ ଆଖିରେ ଲୁହ ଅଛି। କାହିଁକି ନା ସିଏ ଦେଖୁଛନ୍ତି ଯେ ଏତେ ଜୀବ ମୃତ୍ୟୁବରଣ କରିବେ, ଏତେ ଲୋକ ଯୁଦ୍ଧରେ ଆସିକି ଯୋଗ କରିଦେଲେ, ଯାହାଙ୍କ ପାଇଁ ଆମେ ସଂସାରରେ ଲୋକ କାହା ପାଇଁ ଲଢେଇ କରେ, କାହା ପାଇଁ ସବୁ ଅର୍ଥ ରୋଜଗାର କାହା ପାଇଁ କରେ, ତାର ପିଲାପିଲି ମାନେ ତାକୁ ଖାଇବେ ପିଇବେ, ସେଇ ପିଲାପିଲି ସମସ୍ତେ ଆସିକି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେ। ପ୍ରଜା ମାନଙ୍କ ପାଇଁ ରାଜା ମାନେ ଚିନ୍ତା କରନ୍ତି, ସେଇ ପ୍ରଜା ସମସ୍ତେ ଆସିକି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେ କି ସମସ୍ତେ ମୃତ୍ୟୁବରଣ କରିବେ। ସବୁ ବନ୍ଧୁ ମିତ୍ର ଲୋକ, ଆମେ କୌଣସି ବି ସେଲିବ୍ରେସନ କରୁ ନା, ବାହାଘର କରୁ, ଆମର କିଛି ଜନ୍ମଦିନ ପାଳନ କରୁ, ସବୁଥିରେ ଆମର ଲୋକ ଆମେ ପରିବାରକୁ ନେଇକି କରୁ। ସେ ପରିବାର ଯଦି ସମସ୍ତେ ଆସିକି ଯୁଦ୍ଧ କ୍ଷେତ୍ରରେ ମରିବା ପାଇଁ ରେଡି ଅଛନ୍ତି, ତ ଆମେ କାହାକୁ ନେଇକରି ଆମେ ଆନନ୍ଦ ଉପଭୋଗ କରିବୁ ନା? ଏଣୁ ଏତେ ଲୋକ ମୃତ୍ୟୁବରଣ କରିବେ, କାହିଁକି ଆମେ ଏଇଭଳିଆ ଭୀଷଣ ଗୋଟେ ଯୁଦ୍ଧରେ ଯୋଗ ଦେଇଛୁ? ଏଇଭଳିଆ ଚିନ୍ତା କରି ସେ ଦୁଃଖିତ ହେଇଛନ୍ତି ଏବଂ ବିଷାଦିତ ହେଉଛନ୍ତି। ଏବଂ ସେଇ ଯୁଦ୍ଧ କ୍ଷେତ୍ରରେ ଆଉ ଜଣେ ଯିଏ ବହୁତ କ୍ରୋଧିତ ଅଛନ୍ତି ଏବଂ ଈର୍ଷାନ୍ୱିତ ଅଛନ୍ତି, ଇଏ ହଉଛନ୍ତି ଦୁର୍ଯ୍ୟୋଧନ। ନା, ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା, ଚେତନାର ସ୍ତର ବିଭିନ୍ନ ପ୍ରକାରର। ତ ଏଇଠି ଦୁର୍ଯ୍ୟୋଧନ କଣ କରୁଛନ୍ତି ନା, ଇଏ ଦେଖୁଛନ୍ତି ଯେ ପୂର୍ବ ଆଗପଟେ ପାଣ୍ଡବ ମାନଙ୍କର ସେନାକୁ ଦେଖୁଛନ୍ତି, ଏତି ସୁନ୍ଦର ବ୍ୟୁହ ରଚନା ହେଇଛି ନା, ୟାକୁ କିଏ ଶିକ୍ଷା ଦେଇଛି? ନା, ଦ୍ରୋଣାଚାର୍ଯ୍ୟ ଦେଇଛନ୍ତି। ସେ ଦ୍ରୋଣାଚାର୍ଯ୍ୟଙ୍କୁ ଯାଇକି ତାଚ୍ଛଲ୍ୟ କରୁଛନ୍ତି ଯେ ଦେଖ, ତୁମର ଶିଷ୍ୟ କେତେ ସୁନ୍ଦର ବ୍ୟୁହ ରଚନା କରିଛି। ନା, ୟା ଅର୍ଥ ସେ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ ନିଜ ଗୁରୁଙ୍କୁ ସେ ତାଚ୍ଛଲ୍ୟ କରୁଛନ୍ତି ଯେ ଦେଖ, ତମେ କିଭଳିଆ ଗୁରୁ ଯେ ତୁମକୁ ଜଣା ଅଛି ଯେ ଇଏ ମାନେ ଦିନେ ଆମକୁ ମତେ ଇଏ ହତ୍ୟା କରିବ, ଆଉ ତମେ ତାଙ୍କୁ ଜ୍ଞାନ ଦେଇଛ। ନା, ତାଙ୍କର ଶିଷ୍ୟ ହଉଛନ୍ତି ଧୃଷ୍ଟଦ୍ୟୁମ୍ନ, ଯିଏ ଧୃଷ୍ଟଦ୍ୟୁମ୍ନ ପାଣ୍ଡବ ମାନଙ୍କର ବର୍ତ୍ତମାନ ସେନାପତି ଅଛନ୍ତି। ଦ୍ରୁପଦ ରାଜାଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ ଏବଂ ସେ ବହୁତ ସୁନ୍ଦର ଭାବରେ ବ୍ୟୁହ ରଚନା କରିଛନ୍ତି। ଏଇ ଧୃଷ୍ଟଦ୍ୟୁମ୍ନଙ୍କ ବିଷୟରେ ଟିକେ ଆମେ ଜାଣିଦବା। ଏ ଧୃଷ୍ଟଦ୍ୟୁମ୍ନ କିଏ? ନା, ଧୃଷ୍ଟଦ୍ୟୁମ୍ନ ହଉଛନ୍ତି ଦ୍ରୁପଦଙ୍କର ପୁତ୍ର। ଯେତେବେଳେ ଦ୍ରୁପଦ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଭିତରେ ପ୍ରଥମ ମିତ୍ରତା ଥିଲା ଏବଂ ପରେ ତାଙ୍କ ଭିତରେ ଶତ୍ରୁତା ହୁଏ ଏବଂ ଶତ୍ରୁତା ହୁଏ ଏବଂ ଏ ଶତ୍ରୁତା ପାଇଁ କଣ ହୁଏ ନା, ଦ୍ରୁପଦ ରାଜାଙ୍କୁ ଯୁଦ୍ଧରେ ହରାନ୍ତି ଦ୍ରୋଣାଚାର୍ଯ୍ୟ ତାଙ୍କର ଶିଷ୍ୟ ମାନଙ୍କୁ ନେଇକିରି ଏବଂ ତାଙ୍କୁ ଅଧା ରାଜ୍ୟ ଦେଇ ଦିଅନ୍ତି, ଯୋଉଥିରେ ଦ୍ରୁପଦ ରାଜାଙ୍କୁ ଅପମାନ ହୁଏ ଏବଂ ସେ ଗୋଟେ ଯଜ୍ଞ କରନ୍ତି। ସେ ଯଜ୍ଞରୁ କାହିଁକି ଯଜ୍ଞ କରନ୍ତି ନା, ଗୋଟେ ଏଇଭଳିଆ ପୁତ୍ର ଦରକାର ମତେ ଯେ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବ। ଏବଂ ସେଇ ଯଜ୍ଞରୁ ଉତ୍ପନ୍ନ ହୁଅନ୍ତି ଧୃଷ୍ଟଦ୍ୟୁମ୍ନ ଏବଂ ଦ୍ରୌପଦୀ, ନା, ଯେ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁର କାରଣ ହେବେ। ଏବଂ ଦ୍ରୋଣାଚାର୍ଯ୍ୟଙ୍କୁ ସେଇଟା ଜଣା ଥାଏ ଯେ ଏଇ ପିଲାଟି ଦିନେ ମତେ ହତ୍ୟା କରିବ, ଇଏ ୟାର ଜନ୍ମ ହିଁ ହେଇଛି କେବଳ ମତେ ହତ୍ୟା କରିବା ପାଇଁ। କିନ୍ତୁ ତଥାପି କାହିଁକି ନା ସେ ଆଚାର୍ଯ୍ୟ, ଏଇଥିପାଇଁ ଆଚାର୍ଯ୍ୟ, ଯେ ଆଚରଣ କରନ୍ତି ତାହାଙ୍କୁ କୁହାଯାଏ ଆଚାର୍ଯ୍ୟ। ନା, ଆଚାର୍ଯ୍ୟ ସେ ବ୍ରାହ୍ମଣ ଏବଂ ସେ ଗୁରୁ। ଏଣୁ କରି ସେ ଯୋଗ୍ୟ ଶିଷ୍ୟ ଯେତେବେଳେ ପାଇଛନ୍ତି, ତାଙ୍କୁ ଦ୍ରୁପଦ ରାଜା ପଠେଇଛନ୍ତି ୟା ଏବେ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ, ତାଙ୍କଠୁ ବଡ ବଡ କିଏ ନାହାନ୍ତି, ତମେ ତାଙ୍କ ପାଖରୁ ଯାଅ ଶିକ୍ଷା ଗ୍ରହଣ କରିବାକୁ ନେଇକି ଦିଅନ୍ତି। ସେତେବେଳେ ସେ ଶିକ୍ଷା ଦେବା ପାଇଁ ମନା କରନ୍ତି ନାହିଁ ଏବଂ ତାଙ୍କୁ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପରେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ କରାନ୍ତି, ନା ଭେଦ କରନ୍ତି ନାହିଁ ସେ। ଏଣୁ କିନ୍ତୁ ଏଇ ମହାନତାକୁ ଦୁର୍ଯ୍ୟୋଧନ ଭଳିଆ ଯେ କ୍ଷୁଦ୍ର ହୃଦୟ ବିଶିଷ୍ଟ ବ୍ୟକ୍ତି, ଯେ ଈର୍ଷାପରାୟଣ ବ୍ୟକ୍ତି, ତାଙ୍କର ସେ ମହାନତାକୁ ସେ ବୁଝିପାରିବେ ନାହିଁ। ଏଣୁ ସେ ଈର୍ଷାନ୍ୱିତ ହଉଛନ୍ତି। ଇଏ ହଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକ। ଧୃତରାଷ୍ଟ୍ର ଉବାଚ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ହେ ସଞ୍ଜୟ, ଧର୍ମ କ୍ଷେତ୍ରରେ କୁରୁକ୍ଷେତ୍ରରେ ଏକତ୍ର ଯୁଦ୍ଧ କରିବାର ଇଚ୍ଛା ନେଇ ଉପସ୍ଥିତ ମୋର ଏ ଉପସ୍ଥିତ ଥିବା ମୋର ଏବଂ ପଣ୍ଡୁଙ୍କର ପୁତ୍ର ମାନେ କଣ କଲେ? ନା, ସଞ୍ଜୟଙ୍କୁ ସେ ପଚାରୁଛନ୍ତି ଯେ ମୋର ପୁତ୍ର ମାନେ ଏବଂ ପଣ୍ଡୁ ପୁତ୍ର ମାନେ କଣ କଲେ? ଏଇଠି ଏଇ ଶ୍ଲୋକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଇଟା, ମାମକାହା ଏବଂ ପାଣ୍ଡବା। ନା, ଏଇ ମାମକାହା ଏବଂ ପାଣ୍ଡବାଶ୍ଚୈବ କହି, ଏଇଭଳିଆ ଶବ୍ଦ କହି ସେ କଣ କରୁଛନ୍ତି ନା, ତାଙ୍କର ପିଲାମାନଙ୍କୁ ଗୋଟିଏ, ଯଦିଓ ସେମାନେ ଗୋଟିଏ ପରିବାରର ଅଟନ୍ତି, ତାଙ୍କର ଭାଇଙ୍କର ମୃତ୍ୟୁ ହେଇଯାଇଛି ଏବଂ ଭାଇଙ୍କର ପିଲାମାନେ ନିଜର ପିଲା ଭଳିଆ ସେମାନେ ତାଙ୍କର ଆଶ୍ରୟରେ ଅଛନ୍ତି। ଯେତେବେଳେ ତାଙ୍କ ଆଶ୍ରୟରେ ଥିଲେ, ସେମାନଙ୍କୁ ସେମାନେ ନିଜ ପିଲା ଭଳିଆ। ଏଣୁ ଆମ ପରିବାର ପିଲାମାନେ କଣ କରୁଛନ୍ତି, ଏଇଭଳିଆ ନ କହି ସେ କହୁଛନ୍ତି ମୋର ପୁତ୍ର ମାନେ, ଅର୍ଥାତ୍ ସେ ଭେଦ ସୃଷ୍ଟି କରୁଛନ୍ତି ତାଙ୍କ ନିଜ ପରିବାର ଭିତରେ। ନା, ଏଇଥିରୁ ତାଙ୍କର ଯୋଉ ଦୂଷିତ ମାନସିକତା, ଯୋଉ ସଂକୀର୍ଣ୍ଣତା, ଇଏ ଜଣା ପଡୁଛି। ଧର୍ମ କ୍ଷେତ୍ରେ, ନା, ଧର୍ମ କ୍ଷେତ୍ର, ଯେମିତି ଏଠି କ୍ଷୀର, ଏଠି ଗୋଟେ ଚିତ୍ର ଦିଆଯାଇଛି, କ୍ଷୀର ଉଛୁଳି ପଡୁଛି, ଶୁଭ ବୋଲି କୁହାଯାଏ। ସେକେଣ୍ଡ ଚିତ୍ରରେ କଣ କୁହା ଦେଖାଯାଇଛି ଯେ ଗୋଟେ ଏଇଠି କ୍ଷୀରଟା ଗୋଟିଏ ହେଇକି ଥିଲା, କିନ୍ତୁ ସେକେଣ୍ଡରେ ମାମକାହା ପାଣ୍ଡବାହା, କ୍ଷୀର ଆଉ ଛେନାକୁ ଅଲଗା କରି, ପାଣି ଭିତରୁ କ୍ଷୀର ରେ ଛେନା ଥାଏ ଏବଂ ପାଣି ମିଶିକି ଥାଏ, ତାକୁ ସେ ଅଲଗା କରୁଛନ୍ତି ନା ଭେଦ କରୁଛନ୍ତି। ଏବଂ କିମ ଅଗୁପଦ, ଫଳ କଣ ହେଲା? ଏମିତି ରସଗୋଲା ତିଆରି ହେଇଗଲା ଛେନାରୁ, ତ ୟାର ଫଳ କଣ ହବ? ନା ମିଠା ହବ ନା ଆଉ କିଛି କଣ ହବ, ଦେଖିବା ଆଗକୁ। ଏଇଠି ଆମେ ଯୋଉ ଚିତ୍ର ଦେଖିଥିଲେ, ସେଇଠି ଦୁର୍ଯ୍ୟୋଧନଙ୍କର, ପଶ୍ୟତାମ ପଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତୀಂ ଚମୁମ୍ व्यूढां द्रुपदपुत्रेण ତବ ଶିଷ୍ୟେଣ ଧୀମତା। ତ ଏଇଠି ସେ କହୁଛନ୍ତି, ଆଚାର୍ଯ୍ୟ, ଦେଖନ୍ତୁ ଆପଣଙ୍କର ଶିଷ୍ୟ କିପରି ସୁନ୍ଦର ଭାବରେ ବ୍ୟୁହ ରଚନା କରିଛନ୍ତି। ନା, ଏଇଠି ଦେଖାଯାଉଛି, ଏମିତି ସାଧାରଣ ଭାବରେ ଆମେ ଯଦି ପଢିବା, ତାହେଲେ ଦେଖାଯିବ କି ଜଣେ ଜଣକୁ କହୁଛି ଯେ କେତେ ସୁନ୍ଦର ଭାବରେ ତିଆରି କରିଛି। କିନ୍ତୁ ଏଇଭଳିଆ ନୁହେଁ, ଏତେ ସରଳ ନୁହେଁ। ଇଏ ହଉଛି ମାନେ କଣ କହନ୍ତି ତାକୁ, କୁଟିଳ ମତି, ମାନେ ତାକୁ କଣ କୁହନ୍ତି କି, ମାନେ ଟଣ୍ଟ ମାରିବା, ଗୋଟେ ତୀର୍ଯ୍ୟକ ଭାବରେ ସେ ଉପହାସ କରୁଛନ୍ତି। ସେ କହୁଛନ୍ତି ଯେମିତି, ଏଭଳିଆ କହୁଛନ୍ତି ଯେମିତିକି ସତେ ପ୍ରଶଂସା କରୁଛନ୍ତି, ତମ ଶିଷ୍ୟ କେତେ ସୁନ୍ଦର କରିଛି। କିନ୍ତୁ ସେଇଭଳିଆ ନୁହେଁ। ସେ କହୁଛନ୍ତି, ଦେଖ ତମେ କେତେ ବୁଦ୍ଧିହୀନ, ତମେ ଯାଇକିରି ତମର ଏଇଭଳିଆ ଗୋଟେ ଶିଷ୍ୟକୁ କରେଇଛ, ତାକୁ ଶିକ୍ଷା ଦେଇଛ ଯେ ତମ ଏଗେନଷ୍ଟ ଆସି ଆଜିକି ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛି। ନା, ତମେ ତାକୁ ଏଇଭଳିଆ ଜ୍ଞାନ ପ୍ରଦାନ କରିଛ ଯେ ତମକୁ ହତ୍ୟା କରିବ। ହଁ, ତ ଏଇଭଳିଆ ସେ ତାକୁ ଗୁରୁଙ୍କୁ ଉପହାସିତ କରୁଛନ୍ତି। ସଘୋଷୋ ଧାର୍ତ୍ତରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟତ ନଭଶ୍ଚ ପୃଥିବୀಂ ଚୈବ ତୁମୁଳୋବ୍ୟନୁନାଦୟନ୍। ତ ଏଇ ଯୁଦ୍ଧରେ ଯେତେବେଳେ ଏଇ ସବୁ ଘଟଣା ଘଟି ଯାଇଛି, ତାପରେ ଯୁଦ୍ଧ ଆରମ୍ଭ ହେଇଛି, ଶଙ୍ଖ ବଜେଇଛନ୍ତି। ତ ବିଭିନ୍ନ ଶଙ୍ଖନାଦ ଧୃତରାଷ୍ଟ୍ରଙ୍କ ପୁତ୍ର ମାନଙ୍କୁ ବିଚଳିତ କଲା। ଏଠି ଅନେକ କିଛି, ଯେହେତୁ ଆମେ 18 ଦିନରେ 18ଟି ଅଧ୍ୟାୟ ପଢିବା ଏବଂ ଗୋଟିଏ ଦିନରେ ଗୋଟିଏ ଅଧ୍ୟାୟ ପୂର୍ଣ୍ଣ କରିବା, ଏଣୁକରି ବିଶେଷ ଭାବରେ ସବୁ ଶ୍ଲୋକ ଯଦିଓ ଦିଆ ହେଇନି, ଏଣୁ ଏଠି କିଛି କିଛି ଗ୍ୟାପ ରହିଛି। ଯେମିତି ୟା ପୂର୍ବରୁ ପ୍ରଥମେ ଶଙ୍ଖ ବଜାନ୍ତି ଭୀଷ୍ମ ଏବଂ ଭୀଷ୍ମ ଯେତେବେଳେ ପ୍ରଥମେ ଶଙ୍ଖନାଦ କରନ୍ତି, ଯୁଦ୍ଧର ଘୋଷଣା କରନ୍ତି, ସେଇ ସମୟରେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ନାହିଁ ପାଣ୍ଡବ ମାନେ। କିନ୍ତୁ ଯେତେବେଳେ ଭଗବାନ ଶଙ୍ଖ ବଜାନ୍ତି ଏବଂ ଅର୍ଜୁନ ଶଙ୍ଖ ବଜାନ୍ତି ଏବଂ ତାଙ୍କର ଭାଇମାନେ ଶଙ୍ଖ ବଜାନ୍ତି, ୟାଙ୍କର ସବୁ ଯାକ ଦିବ୍ୟ ଶଙ୍ଖ ଅଟେ ଏବଂ ଏଇ ଶଙ୍ଖ ଗୁଡିକ ଯେତେବେଳେ ସେମାନେ ବଜାନ୍ତି, ସେତେବେଳେ ସେମାନଙ୍କ ହୃଦୟ ଯୋଉ ବିରୋଧୀ ପାର୍ଟି ମାନେ କୌରବ ମାନଙ୍କର ହୃଦୟ ବିଦାରିତ ହେଇଯାଏ। ସେମାନେ ଭୟଭୀତ ହେଇଯାଆନ୍ତି, ବିଚଳିତ ହେଇଯାଆନ୍ତି। ନା, ତ ଏଇଠି ପାଣ୍ଡବ ମାନେ ଯୁଦ୍ଧ ଜିତିବାର କେତେଟା ସଂକେତ ଦିଆଯାଇଛି ପ୍ରଥମ ଅଧ୍ୟାୟରେ, ସେଇଗୁଡାକ ଆମେ ଦେଖିବା, କଣ ସବୁ ପାଣ୍ଡବ ମାନେ ଯୁଦ୍ଧ ଜିତିବାର ସଂକେତ ରହିଛି। ପ୍ରଥମ ହଉଛି, ଏଇ ଯୁଦ୍ଧ ଯୋଉ ହଉଥିଲା, ସେ ହଉଥିଲା ଧର୍ମ କ୍ଷେତ୍ରରେ, ଯୋଉଠି ଇଏ ଧର୍ମ କ୍ଷେତ୍ର ଅଟେ। ଅନେକ ମୁନି ଋଷି ଏଠି ତପସ୍ୟା କରିଛନ୍ତି, ଅନେକ ଯଜ୍ଞ ଏଠି ହେଇଛି। ନା, ଲୋକ ଏଠିକି ତୀର୍ଥ କରିବା ପାଇଁ ଆସନ୍ତି। ତ ଇଏ ଧର୍ମ କ୍ଷେତ୍ର। ଏଇନୁ ଧର୍ମ କ୍ଷେତ୍ରର ଗୋଟେ ପ୍ରଭାବ ଅଛି। ଆଉ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ନାଇଁ, ଅର୍ଜୁନ ଏବଂ ତାଙ୍କ ପାଣ୍ଡବ ମାନେ ଯେତେ ଅଛନ୍ତି, ଇଏ ମାନେ ଧର୍ମରେ ଅଛନ୍ତି, ଏମାନେ ଅଧର୍ମରେ ନାହାନ୍ତି। ଏଣୁ ତାଙ୍କର ପଲଡା ନିଶ୍ଚିତ ଭାବରେ ଭାରି ରହିବ। ଏବଂ ଅର୍ଜୁନଙ୍କର ଯୋଉ ରଥ ଥିଲା, ଇଏ ହଉଛି ଦିବ୍ୟ ରଥ, ଯାହା ଅଗ୍ନି ଦେବତାଙ୍କ ଦ୍ଵାରା ପ୍ରଦତ୍ତ ହେଇଥିଲା। ସେଇ ରଥରେ ଧ୍ୱଜାରେ ହନୁମାନ ଥିଲେ, କପି ଧ୍ୱଜା। ଏବଂ ହନୁମାନ ହଉଛନ୍ତି ବିଜୟର ସଂକେତ। ଏବଂ ତାଙ୍କର ଯୋଉ ଶଙ୍ଖ ସବୁ ଥିଲା, ସେ ସବୁ ଦିବ୍ୟ ଶଙ୍ଖ ଥିଲା ନା, ଭଗବାନଙ୍କର ପଞ୍ଚଜନ୍ୟ ଶଙ୍ଖ। ଏଇଭଳିଆ ଶଙ୍ଖ ଗୁଡାକ ସବୁ ଦିବ୍ୟ ଶଙ୍ଖ ଥିଲା। ଆଉ ଅର୍ଜୁନଙ୍କର ଯୋଉ ଧନୁ ଅଛି, ସେ ଧନୁ ବି ଦିବ୍ୟ ଧନୁ ଅଟେ। ଇଏ ଗାଣ୍ଡିବ ନା, ଗାଣ୍ଡିବ ଧନୁ, ଇଏ ବି ଦିବ୍ୟ ଧନୁ ଅଟେ। ଏବଂ ଯୁଦ୍ଧ ଯୋଉଦିନ ଆରମ୍ଭ ହେଇଥିଲା, ସେଇଦିନ ଥିଲା ମୋକ୍ଷଦା ଏକାଦଶୀ। ଏବଂ ହୃଷିକେଶ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ, ଯେ ଇନ୍ଦ୍ରିୟ ମାନଙ୍କର ସ୍ୱାମୀ ଅଟନ୍ତି, ସେ ଅର୍ଜୁନଙ୍କ ପକ୍ଷରେ ଥିଲେ ନା। ଏବଂ ଭଗବାନ ଯୋଉଠି ଅଛନ୍ତି, ଲକ୍ଷ୍ମୀ ସେଇଠି ବିରାଜିତ ରହନ୍ତି। ଭାଗ୍ୟ ଲକ୍ଷ୍ମୀ ତାଙ୍କ ପାଖରେ ଅଛନ୍ତି। ଏଣୁ ଭାଗ୍ୟ ଲକ୍ଷ୍ମୀ ଯୋଉଠି ଅଛନ୍ତି ବା ଅଛି, ସେଇ ସେଇ ପାର୍ଟି ନିଶ୍ଚିତ ଭାବରେ ଜିତିବେ ନା। ଆଉ ଏଠି ଗୋଟେ ଶେଷରେ ଗୋଟେ ଲାଇନ ଲେଖା ହେଇଛି, ତ୍ୟକ୍ତ ଜୀବିତା। ତ୍ୟକ୍ତ ଜୀବିତା ହଉଛି ଗୋଟେ ନେଗେଟିଭ ଶବ୍ଦ, ଯୋଉ ଶବ୍ଦଟାକୁ କି ଦୁର୍ଯ୍ୟୋଧନ କହିଥିଲେ ନା। କଣ ପାଇଁ କଣ କହିଥିଲେ ଯେ ଏଇ ଯୋଉ ସବୁ ଯୋଦ୍ଧା ମାନେ, ଦେଖ ଆମ ପଟରେ ସବୁ ଏତେ ଯୋଦ୍ଧା ଅଛନ୍ତି, ଏମାନେ ସବୁ ମୋ ପାଇଁ ତାଙ୍କର ଜୀବନକୁ ତ୍ୟାଗ କରିବା ପାଇଁ ଆସିଛନ୍ତି। ଅର୍ଥାତ୍ ସେ ମୂଳରେ ହିଁ କହି ଦଉଛନ୍ତି, ଏମାନେ ସମସ୍ତେ ଜୀବନ ତ୍ୟାଗ କରିବେ ନା। ଯୋଉ ଭଳିଆ ଗୋଟେ ନେଗେଟିଭ ଶବ୍ଦ ସେ କହିବା କଥା ନୁହେଁ ଯୁଦ୍ଧ ଆରମ୍ଭ ଭଳିଆ ସ୍ଥାନରେ, କିନ୍ତୁ ସେ କହୁଛନ୍ତି ଯେ ଏମାନେ ସମସ୍ତେ ତାଙ୍କର ଜୀବନକୁ ତ୍ୟାଗ କରିବା ପାଇଁ ଏଠିକି ଆସିଛନ୍ତି, ଅର୍ଥାତ୍ ସେମାନେ ସବୁ ଯୁଦ୍ଧକୁ ତ୍ୟାଗ କରିବେ। ଇଏ ଥିଲା ସଂକେତ, ଯୋଉଥିରେ କି ଯାହା ସୂଚନା ଦଉଥିଲା ଯେ ଏଇ ଯୁଦ୍ଧକୁ ସେମାନେ ପାଣ୍ଡବ ମାନେ ଜିତିବେ। ଅର୍ଜୁନ କଣ ପାଇଁ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ? ଅର୍ଜୁନ ଯୁଦ୍ଧ କରିବା ପାଇଁ କଣ ପାଇଁ ଚାହୁଁନଥିଲେ? ତାର କାରଣ ଥିଲା ପାଞ୍ଚଟି। ଏବଂ ଏଇ ପାଞ୍ଚଟି ଯୋଉ କାରଣ ଅଛି ଅର୍ଜୁନଙ୍କର ଯୁଦ୍ଧ ନ କରିବାର କାରଣ, ଏଇ ପାଞ୍ଚଟି କାରଣ ଉପରେ ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ବେସ୍ଡ କରିକି ଅଛି। ଆମେ ତାକୁ ପାଠ କରିବା। ଯୋଉ ଗୀତାର ଆନ୍ସର ଦେବେ ଭଗବାନ ଏଇ ପାଞ୍ଚଟି। ହରିବୋଲ। ଏଇ ପାଞ୍ଚଟି। ହରେ କୃଷ୍ଣ ପ୍ରଭୁଜୀ, ମୋର ଭଏସ ଆସୁଛି ନା? ହରେ କୃଷ୍ଣ। ଠିକ ଅଛି। ତେବେ ଏଇ ପାଞ୍ଚଟି କାରଣ ର ଉତ୍ତର ଦେବେ ଭଗବାନ ସମ୍ପୂର୍ଣ୍ଣ ଗୀତାରେ। କାହିଁକି ସେ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ ନା, ପ୍ରଥମ ହଉଛି ଦୟା। ଯେହେତୁ ଅର୍ଜୁନ ହଉଛନ୍ତି ଜଣେ ଭକ୍ତ, ତାଙ୍କ ହୃଦୟରେ ଦୟା ଭର୍ତ୍ତି ହେଇକିରି ଅଛି। ଏଇ ଜୀବ ମାନଙ୍କ ପ୍ରତି ତାଙ୍କ ଭିତରେ ଦୟା ରହିଛି, ସେଇଥିପାଇଁ ସେ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ। ଖୁସି ବିହୀନ ସେ ଦେଖୁଥିଲେ ଯେ ଆମେ ଯଦି ଏଇ ଯୁଦ୍ଧରେ ସମସ୍ତ ନିଜର ଲୋକମାନଙ୍କୁ ଯଦି ଆମେ ମାରିଦବା, ମୋର ନ ମାରିଲେ ଜିତିବେ ନାହିଁ, ହତ୍ୟା କରିବାକୁ ପଡିବ। ଏଣୁ ଗୁରୁଙ୍କୁ ହତ୍ୟା କରିବା, ଭାଇମାନଙ୍କୁ ହତ୍ୟା କରିବା, ପରିବାର ଲୋକଙ୍କୁ ହତ୍ୟା କରିବା, ଏବଂ ସମସ୍ତ ପରିବାରରୁ କେହି ନା କେହି ଯୁଦ୍ଧ କରିବା ପାଇଁ ଆସିଛନ୍ତି। ପ୍ରତ୍ୟେକ ପରିବାର ଯଦି ଲୋକ ମୃତ୍ୟୁବରଣ କରିଥିବେ, କାହାକୁ ନେଇକରି ଆନନ୍ଦ ଉପଭୋଗ କରିବ? ଏଣୁ ସେ କହିଲେ ଯେ ଏଥିରେ କୌଣସି ଆନନ୍ଦ ମିଳିବ ନାହିଁ ଏବଂ ଏଇଥିରେ ପାପ ହବାର ଅଛି। ପାପ କେମିତି ହବ ନା, ଆମେ ଗୁରୁଙ୍କୁ ହତ୍ୟା କରିବା ନା, ଆମେ ବ୍ରାହ୍ମଣଙ୍କୁ ହତ୍ୟା କରିବା, ଭାଇମାନଙ୍କୁ, ସଂସାର ଲୋକ, ନିଜର ପରିବାର ଲୋକଙ୍କୁ ହତ୍ୟା କରିବା, ତାହେଲେ ଆମର ପାପ ହବ ଏବଂ ପରିବାର ନଷ୍ଟ। 4 ନମ୍ବର ଥିଲା ପରିବାର ନଷ୍ଟ। ପରିବାର ନଷ୍ଟ କିଭଳି ହବ ନା, ଯେତେବେଳେ ପରିବାରର ମୁଖ୍ୟ ଲୋକମାନେ ଆସିକି ଏଠି ଯୁଦ୍ଧ କରିବା ପାଇଁ ଆସିଯାଇଛନ୍ତି, ପୁରୁଷ ଲୋକମାନେ ଯେତେବେଳେ ଏଇ ଯୁଦ୍ଧରେ ମୃତ୍ୟୁବରଣ କରିବେ, ସେତେବେଳେ ଘରେ ଥିବା ସ୍ତ୍ରୀ ଲୋକମାନଙ୍କୁ ତାଙ୍କର ପିଲାମାନଙ୍କୁ ପାଳନ କରିବା ପାଇଁ ବାହାରକୁ ଆସିବାକୁ ପଡିବ ରୋଜଗାର କରିବା ପାଇଁ। ଏବଂ ୟା ସେତେବେଳେ ସମାଜରେ ଏବେ ଯେମିତି ପୁରୁଷ ସ୍ତ୍ରୀ ସମସ୍ତେ ଉଭୟ କାମ କରୁଛନ୍ତି, ସେତେବେଳେ ସେମିତି ନଥିଲା। ସେଇ ସମୟରେ କେବଳ ପୁରୁଷ ମାନେ ହିଁ ରୋଜଗାର କରୁଥିଲେ ଏବଂ ସ୍ତ୍ରୀ ମାନେ ପରିବାରର ପୋଷଣ କରୁଥିଲେ, ପରିବାରର ଦାୟିତ୍ୱ ନଉଥିଲେ ନା ଘରର ଦାୟିତ୍ୱ ନଉଥିଲେ। ତ ସେଇଭଳିଆ ନଥିଲା। ତ ଦୁଷ୍ଟ ଲୋକମାନେ କଣ କରିବେ, ଯୋଉମାନେ ରହିଥିବେ ଖଳ ଦୁର୍ଜନ ଲୋକମାନେ, ଏଇ ସ୍ତ୍ରୀ ଲୋକମାନେ ସାଧାରଣ ସରଳ ସ୍ୱଭାବର ଅଟନ୍ତି। ଏମାନଙ୍କୁ ନିଜର ଅଧିକାରକୁ ନେବେ ଏବଂ ତାଙ୍କୁ ଭୁଲ ରାସ୍ତାକୁ ନେଇଯିବେ, ଯାହା ଫଳରେ ସଂସାରରେ ଜାରଜ ସନ୍ତାନ ମାନେ ଜନ୍ମ ହେବେ। ଏବଂ ସେଇ ପିଲାମାନେ, ଯୋଉ ପିଲାମାନେ ଅବାଞ୍ଛିତ ସନ୍ତାନ ମାନେ, ସେମାନେ କାହାକୁ ଖାତିର କରିବେ ନାହିଁ ଏବଂ ସଂସାରରେ ବିଶୃଙ୍ଖଳା ରହିଯିବ। ତ ଏଇଭଳିଆ କ୍ଷେତ୍ରରେ ଆମେ ଏଇ ସବୁ କାରଣ ଦେଖିକିରି ଅର୍ଜୁନ ଲାଷ୍ଟ କହୁଛନ୍ତି ନିଷ୍ପତ୍ତି ବିହୀନ, ମୁଁ ଯୁଦ୍ଧ କରିବି ନା କରିବା କଥା ନୁହେଁ, କୋଉଟା ଠିକ ସେ ଜାଣି ପାରୁନାହାନ୍ତି। ଲାଷ୍ଟରେ ହଉଛି ଯେ ଆମେ ଯଦି ଯୁଦ୍ଧ କରୁଛୁ ତାହେଲେ ଏତିକି କର ସବୁ ନା କଣ ହବ ନା ଆମେ କୌଣସି ପ୍ରକାର ଆନନ୍ଦ ପାଇବା ନାହିଁ, ଆମର ପାପ ହବ, ପରିବାର ନଷ୍ଟ ହେଇଯିବ, ଅନେକ ଲୋକ ମୃତ୍ୟୁବରଣ କରିବେ ନା, ତ ଏଇ ସବୁ କଷ୍ଟ ହବ। ଏବଂ ଯଦି ଆମେ ଯୁଦ୍ଧ ନ କରୁଛୁ ଏଇ ଅଧର୍ମୀ ମାନେ ଶାସନ କରିବେ, ତାହେଲେ ଆମେ କୋଉଟାକୁ କରିବା ଦରକାର ସେ ଜାଣିପାରୁ ନାହାନ୍ତି। ହରେ କୃଷ୍ଣ। ଏଇଠି ଆଜିର ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପାଠ ଶେଷ ହେଇଯାଇଛି। ଆମେ ହରେ କୃଷ୍ଣ। ତ ପ୍ରଥମ ଅଧ୍ୟାୟର ଶେଷ ଏଇଠି ଶେଷ ହେଇଯାଇଛି। ଯଦି କାହାରି ମନରେ କୌଣସି ପ୍ରକାର ପ୍ରଶ୍ନ ଅଛି ତେବେ ଆପଣ ମାନେ ପଚାରି ପାରିବେ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ତାର ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣମାନଙ୍କୁ ମୁଁ ପ୍ରଥମେ ଅନମ୍ୟୁଟ କରିଦଉଛି। ସମସ୍ତଙ୍କୁ, ସମସ୍ତେ ମ୍ୟୁଟରେ ଅଛନ୍ତି। ଠିକ ଅଛି। ଯଦି କୌଣସି ପ୍ରକାରର ଆପଣଙ୍କୁ ଲାଗେ ପ୍ରଶ୍ନର ଇଚ୍ଛା ଉତ୍ତର ଚାହାନ୍ତି ତାହେଲେ ଆପଣ ପଚାରି ପାରିବେ। ହରେ କୃଷ୍ଣ। ଆପଣ ମାନେ ହ୍ୟାଣ୍ଡ ରେଜ୍ କରିପାରିବେ କିମ୍ବା ଆପଣ ସିଧା ବି ପଚାରି ପାରନ୍ତି। ଆପଣ ମାନେ ଅନମ୍ୟୁଟ ଅଛନ୍ତି ବର୍ତ୍ତମାନ, ଆପଣ ଚାହିଁଲେ ପ୍ରଶ୍ନ ପଚାରି ପାରିବେ, ଅନମ୍ୟୁଟ ହେଇପାରିବେ। କିଛି ପ୍ରଶ୍ନ ନାହିଁ ଯଦି ଆମେ କ୍ଲାସକୁ ଏଣ୍ଡ କରିବା। ଠିକ ଅଛି। ହରେ କୃଷ୍ଣ। ପ୍ରଥମ ଅଧ୍ୟାୟରେ ଆମେ କଣ ଦେଖିବା ଯେ ଭଗବାନ କୌଣସି ପ୍ରକାରର ଗୋଟେ ଜିନିଷ ଆମେ ଦେଖିବେ ଯେ ଏଇଠି କେବଳ ଅର୍ଜୁନ ବିଷାଦିତ ହେଇଛନ୍ତି, ଭଗବାନ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି ନା। ଯେମିତି ଜଣେ ଶିକ୍ଷକ କଣ କରେ, ଯେ ଉତ୍ତମ ଶିକ୍ଷକ ହେଇଥାଏ ସେ ପ୍ରଥମେ ଛାତ୍ରର ସମସ୍ୟାକୁ ବୁଝେ, ଶୁଣେ, ସେ ପ୍ରଥମେ ଶୁଣିବ ଏବଂ ତାର ସମସ୍ୟାକୁ ତାପରେ ଭଲ ଭାବରେ ଶୁଣି ସାରିଲା ପରେ ସେ ଉତ୍ତର ଦେବ। ସେମିତି ଗୋଟେ ଆଇଡିଆଲ ଟିଚର ଭଳିଆ, ଜଣେ ଆଦର୍ଶ ଶିକ୍ଷକ ଭଳିଆ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ଏଇଠି କୌଣସି ପ୍ରକାର ଉତ୍ତର ପ୍ରଥମ ଅଧ୍ୟାୟରେ ଦେଇନାହାନ୍ତି। ପ୍ରଥମ ଅଧ୍ୟାୟରେ କେବଳ ଅର୍ଜୁନଙ୍କର ବିଷାଦ, ଏବଂ ଏଇ ବିଷାଦ କାହିଁକି ନା ଏ ବିଷାଦ ଭଗବାନଙ୍କର ବ୍ୟବସ୍ଥା, ଯେ ଭଗବାନଙ୍କର ଚାହୁଁଛନ୍ତି ଯେ ଅର୍ଜୁନ ବିଷାଦିତ ହୁଅନ୍ତୁ ନା, ନହେଲେ ଅର୍ଜୁନ ଜଣେ ବହୁତ ଜ୍ଞାନୀ ବ୍ୟକ୍ତି, ସେ ଏଇଭଳିଆ ବିଷାଦିତ ହେବେ ନାହିଁ। ଏଣୁ କାହିଁକି ନା ଭବିଷ୍ୟତରେ କଳିଯୁଗ, ଇଏ ଯୋଉ ମହାଭାରତ ଯୁଦ୍ଧ ହେଇଛି ଇଏ ଦ୍ୱାପର ଯୁଗର ଏଣ୍ଡ ଆଡକୁ ଏବଂ କଳିଯୁଗର ଆରମ୍ଭ ଆଡକୁ ହେଇଛି। ଏବଂ ଏଇ ସମୟରେ କଣ ହେଇଛି ନା କଳିଯୁଗରେ ସବୁ ଏଇ ସବୁ ଦ୍ୱାପର ଯୁଗର ଏଣ୍ଡ ଆଡକୁ ଯାହା ସବୁ ଘଟଣା ଘଟିଲା, ଇଏ ଗୋଟେ ଟ୍ରେଲର ଭଳିଆ, ଯେମିତି ନା ଗୋଟେ ଟ୍ରେଲର ରେ ସବୁ ଦେଖାଯାଏ କଣ କଣ ଆଗକୁ ଅଛି ଫିଲ୍ମରେ, ତ ସେମିତି କଳି ଯୁଗରେ ସବୁ କଣ କଣ ହବାକୁ ଯାଉଛି ଏଇଭଳିଆ ସବୁ ଘଟଣା ଘଟିଛି ଯେ ଭଗବାନଙ୍କର ଇଚ୍ଛା କ୍ରମେ। ଯେମିତି ଜୁଆ ଖେଳିବା ନା, ଅର୍ଜୁନ ଜୁଆ ଖେଳରେ ହେବା ଯେ ଗୋଟେ ମାନେ ନିଜ ପତ୍ନୀକୁ ଦାଉରେ ଲଗେଇଦବା ନା, ତାପରେ ସେଇଠି ବସ୍ତ୍ର ହରଣ ହବା, ତାପରେ ବଡ ବଡ ଲୋକମାନଙ୍କର ବସ୍ତ୍ର ହରଣ, ଏଇଭଳିଆ ଗୋଟେ ଘଟଣାରେ ସାଇଲେଣ୍ଟ ରହିବା ନା, ଇଏ ସବୁ କଣ ସୂଚନା ଦଉଛି ନା କଳିଯୁଗ ଆସନ୍ନ ପ୍ରାୟ ଏବଂ ତାର ପ୍ରଭାବ ଆସନ୍ନ ପ୍ରାୟ, ଏବଂ ଏଇ ସବୁ ଘଟଣା ଗୁଡାକ ଘଟିବ ଏଇଭଳିଆ ଘଟଣା, ଏବଂ ଏଇ ଭଳିଆ ଘଟଣା ଯେତେବେଳେ ଘଟିବ ଜୀବ କଣ କରିବ, ତ ସେଇ ସବୁ ତାକୁ କେମିତି ତାକୁ ହ୍ୟାଣ୍ଡେଲ କରିବ। ମଣିଷ ଯେତେବେଳେ ଏଭଳିଆ ଆମ ସମସ୍ତଙ୍କ ଜୀବନରେ ସମସ୍ୟା ଆସେ, ଯୋଉ ସମୟରେ ଆମେ ଜାଣିପାରୁନା କୋଉଟା ଠିକ କୋଉଟା ଭୁଲ, ନା ଏଇଟା କହିବା କରିବା ଠିକ ନା ସେଇଟା କରିବା ଠିକ। ଯୁଦ୍ଧ କ୍ଷେତ୍ର ପୁରା ଯୁଦ୍ଧ ଆରମ୍ଭ ହେଇଯିବ, ଏବେ ଲଢିବା ପାଇଁ ସମସ୍ତେ ତୟାର ହେଇଗଲେ ନା, ସବୁ ରଥ ଆସିଗଲା, ସବୁ ଅସ୍ତ୍ର ଶସ୍ତ୍ର ଧରି ତୟାର ହେଇଗଲେ ଏବଂ ପୁରା ଠିକ ଏଇ ଆରମ୍ଭ ହବା ପାଇଁ ଯୁଦ୍ଧ ଯାଉଛି, ସେଇ ସମୟରେ ଅର୍ଜୁନ ବିଷାଦିତ ହଉଛନ୍ତି, ବିଷାଦଗ୍ରସ୍ତ ହଉଛନ୍ତି। ଯୋଉମାନଙ୍କୁ ସମସ୍ତଙ୍କୁ ଆଗରୁ ସେ ହରେଇଛନ୍ତି ସେଇମାନଙ୍କୁ ତାଙ୍କ ସହିତ ତାଙ୍କୁ ଯୁଦ୍ଧ କରିବା ଅଛି, କୌଣସି ଭୟର ବିଲକୁଲ ପ୍ରଶ୍ନ ହିଁ ନାହିଁ ନା। ଗୋଟେ ପିଲା ବର୍ଷ ସାରା ବହୁତ ସୁନ୍ଦର ପାଠ ପଢିଛି ଏବଂ ପରୀକ୍ଷା ବେଳେ ଯଦି କହିବ ମୁଁ ପରୀକ୍ଷା ଦେବି ନାହିଁ, କେମିତି ହବ? ତ ସେଇଭଳିଆ କଥା ଯେ ଅର୍ଜୁନ ଏଠି ବିଷାଦିତ ହେଇଛନ୍ତି ଏବଂ ତାଙ୍କୁ ଭଗବାନ କାଲିଠୁ ଉତ୍ତର ଦେବେ। ପ୍ରକୃତ ଶ୍ରୀମଦ୍ ଭଗବତ ଗୀତା କାଲିଠୁ ଯୋଉଟା ଭଗବାନଙ୍କର ବାଣୀ କାଲିଠୁ ଆରମ୍ଭ ହବ। ତେବେ ଇଣ୍ଟ୍ରୋଡକ୍ସନ ବି ସେଇଭଳିଆ ଜରୁରୀ ନା, ଗୋଟେ ଫାଉଣ୍ଡେସନ ନଥିଲେ, ଯେମିତି ଘରର ଫାଉଣ୍ଡେସନ ନଥିବ ବିଲ୍ଡିଂ ଯେତେ ଉପରକୁ ସୁନ୍ଦର କରିଥାନ୍ତୁ ସେ ବେଶୀ ଦିନ ଟିକିବ ନାହିଁ। ଏଣୁ ଏଇ ପ୍ରଥମ ଅଧ୍ୟାୟ ଗୀତାର, କିଛି ଲୋକ ଭାବନ୍ତି ପ୍ରଥମ ଅଧ୍ୟାୟଟା କଣ ପାଇଁ ଅଛି, ଭଗବାନ ତ ସେକେଣ୍ଡ ଅଧ୍ୟାୟରୁ କହିଲେ, ସେକେଣ୍ଡ ଅଧ୍ୟାୟରୁ ଭଗବାନଙ୍କର ଶିକ୍ଷାଟା ଦବା ଦରକାର ନା। କାହିଁକି ଭଗବାନ କହିଲେ ନା, କେମିତି ଜୀବ ବିଷାଦିତ ହୁଏ, କେମିତି ସେ କେଉଁ କର୍ତ୍ତବ୍ୟ ବିମୂଢ ହୁଏ, ଅର୍ଜୁନ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମ ସାଧାରଣ ଜୀବ ମାନଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଏଣୁ ଆମେ ତାଙ୍କର ସେଇ ଜିନିଷକୁ ଆମେ ଦେଖିବା ଯେ କେମିତି ଭଗବାନ ତାର ଉତ୍ତର ଦେବ ଏବଂ ତାର ମାଧ୍ୟମରେ ଭଗବାନ ଯୋଉ ଉତ୍ତର ଦେବେ ତାର ମାଧ୍ୟମରେ ସେ ଆମର ଜୀବନର ସମସ୍ୟା ମାନେ ସମାଧାନ ହବ ନା। ଯୋଉ ଆମ ଯୋଉ ପ୍ରତ୍ୟେକ ଡେ ଟୁ ଡେ ଲାଇଫରେ ଆମେ ଯୋଉ ସମସ୍ୟା ସବୁ ଆମେ ଆସୁ ପାଉ, ସେଇ ଜିନିଷ ସମସ୍ୟା ସବୁ ସମସ୍ୟାର ସମାଧାନ ହବ। କେମିତି ଆମେ ଜୀବନକୁ ଘଟଣା ଗୁଡିକୁ ହ୍ୟାଣ୍ଡେଲ କରିପାରୁନା, ତ ଏଇଭଳିଆ କ୍ଷେତ୍ରରେ କଣ କରିବା ଦରକାର, କେମିତି ଭେଟିବା ଦରକାର। କାଲି ବହୁତ ସୁନ୍ଦର ଚାପ୍ଟର ଅଛି, ସେକେଣ୍ଡ ଚାପ୍ଟରରେ ଭଗବାନଙ୍କର ଉତ୍ତର ଅଛି। ଆଜି ଯୋଉ 5ଟି କାରଣ ଅର୍ଜୁନଙ୍କର ଅଛି, ସେ 5ଟି କାରଣର ସମାଧାନ ଭଗବାନ କାଲି ଦେବେ। ସମଗ୍ର ଗୀତାର ସାରାଂଶ ଅଛି। ଏଣୁ କାଲି ସମସ୍ତେ ଠିକ ସମୟରେ ଜଏନ କରିବେ ଏବଂ ଏଇ କ୍ଲାସ ସମୟରେ ହୁଏତ ମୋ ଦ୍ଵାରା, କାହିଁକି ମୁଁ ଏତେ ଅଭିଜ୍ଞ ନୁହେଁ, ଏଣୁ ମୋ ଦ୍ଵାରା ଅନେକ ତ୍ରୁଟି ହେଇଥାଇପାରେ। ଏଣୁ ଆପଣମାନେ ସବୁ ଏ ତ୍ରୁଟିକୁ ମଧ୍ୟ ଧରିବେ ନାହିଁ। ଭଗବାନଙ୍କର ବାଣୀକୁ ଦେଖିବେ ଯେ ଇଏ ଅମୃତ ବାଣୀ ନା, ଏବଂ ଏ ଅମୃତ ବାଣୀକୁ ଆମେ ସ୍ୱୀକାର କରିବା ଏବଂ ବିଶାଳ ହୃଦୟରେ ମୋର ଛୋଟ ମୋଟ ତ୍ରୁଟିକୁ କ୍ଷମା କରିବେ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ଯଦି କୌଣସି ପ୍ରକାର ପ୍ରଶ୍ନ ନାହିଁ ଆମେ କ୍ଲାସକୁ ଏଣ୍ଡ କରିବା। କାହାରି କିଛି ପ୍ରଶ୍ନ ଅଛି ଯଦି ଆପଣ ହ୍ୟାଣ୍ଡ ରେଜ୍ କରିପାରିବେ କିମ୍ବା ପଚାରି ପାରିବେ। ଠିକ ଅଛି, ତାହେଲେ ଆମେ କ୍ଲାସକୁ ଏଣ୍ଡ କରିଦବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्री प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय, जय जय श्री राधे, जय जय श्री राधे। हरे कृष्ण। हरे कृष्ण। हरि बोल, हरि बोल।